नमस्कार आदाब सत श्री अकाल आवर न्यूज सोर्स चैनल रो एक नुवा वीडियो देखे पई आपन मानको स्वागत जणाउ छी मु आशुतोष आपन मानको नितिदिनिया व्यस्तभळ जीवन भितरे किछ नुवा कथा सुभक हेले न्यूज पेपर पढिबा निहाति दरकार हेले ए सब पई समस्त पाखरे समय न थाए किंतु चिंता करिवार किछ नाही मु एही वीडियो जरिया रे निजे पढिबा सह शेषरे संक्षिप्त रे मध्य सारांश जणाइबे आपन माने मध्य वीडियो को किछ किछ स्किप करी नहले स्पीड बढै सुनि पारिबे आउ परिशेषरे आपण माने मध्य निजर बहुमूल्य मतामत को कमेंट्स कर पारिबे जहाद्वारा आम समस्तंकर नॉलेज बढ़िबो एबे चालंतु एबे आरंभ करिबा ओडिसार किछ प्रमुख न्यूज पेपर रु आउ हां एथि पई मु सब क्रेडिट से न्यूज पेपर रो संपादक लेखक तथा मोर प्रिय व्यूअर्स मानको देबा पई चाहे आरंभ करिबा प्रथमे संवाद न्यूज पेपर रु व्यूअर्स आमे माने प्रथमे कोन करिबा किछ संवाद पेपर हो एवं एहा परे समाज न्यूज पेपर को आमे देखिबा प्रथमे आमे से सबर सुप्रभात पेज को देखिबा यानी कि जोथरे एक बहुत नुआ नुआ कथा से भाग मिले थाई से पेज रे तापर देखिबा कि छि देश और विदेश न्यूज माने कि नेशनल एंड इंटरनेशनल दुईटा का पेज रु परिशेष रे देखिबा संपादकीय बा जोटा एडिटोरियल पेज जोटा कि साधारणत वयस्क लोक मानक पई होइ थाए एवं जो माने ओपीएससी एग्जाम वगैरह प्रिपेरेशन करछन से मानक पई বা কোনোসি ডিসক্রিপটিভ আনসর এসে রিটেন এভাবে কিছু ডিসক্রিপটিভ আনসর যদি আপন মানক এক্সাম রে তো সেতি পাই এসব কাফি সুপর্ণ মান কি এর বহুত ইম্পর্টেন্স রয়েছে তেন করে আপন মান মধ্যে লাস্ট কো সে এডিটোরিয়াল বা উডি নিউজ পেপার সম্পাদকীয় পেজ কো আপন ফলো করি পারিবে তবে চলো তো স্টার্ট করিবা প্রথমে সংবাদর সুপ্রভাত পেজ রো এর ইতিহাস মানে কি 15 এপ্রিল রে কোন কোন ঘটি যাইতিলা 1896 ମସିହାରେ ପ୍ରଥମ ଅଲମ୍ପିକ୍ସ କ୍ରୀଡ଼ାର ଉଦ୍ଯାପନ ଦିବସ ଆଜିର ଦିନରେ ହୋଇଥିଲା 1912 ମସିହାର ଆଜିର ଦିନରେ ଏକ ବିଶାଳ ବରଫଖଣ୍ଡ ବାଡ଼େଇ ହେବା ପରେ ଆର୍ ଏମ୍ ଏସ୍ ଟାଇଟାନିକ୍ ଜାହାଜ ବୁଡ଼ି 1500ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା 1923 ମସିହା ଆଜିର ଦିନରେ ମଧୁମେହ ରୋଗୀଙ୍କ ବ୍ୟବହାର ଲାଗି ଇନ୍ସୁଲିନ୍ ସର୍ବଜନୀନ ଭାବେ ଉପଲବ୍ଧ ହୋଇଥିଲା ମଧୁମେହ ରୋଗୀମାନେ ଡାଇବେଟିସ୍ ତାପରେ 1999 ମସିହାରେ ଚୀନରେ ତିଆନାନମେନ୍ ୟସ୍କର ଆନ୍ଦୋଳନ ଆରମ୍ଭ ହୋଇଥିଲା ଦେନ୍ 1994 ବିଶ୍ୱ ବାଣିଜ୍ୟ ସଂଗଠନର ସ୍ଥାପନା ପାଇଁ ମାରାକେସ୍ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା 2019ରେ ପ୍ୟାରିସ୍ର ନୋଟ୍ରେ ଡାମ୍ ଗିର୍ଜାରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଏହାପରେ ଦେଖିବା ଆମେ ଅନ୍ୱେଷଣ ସେକ୍ସନ୍ ଅନ୍ୱେଷଣ ସେକ୍ସନ୍ରେ କ'ଣ ଦିଆଯାଇଛି ନା ଅଶୋକଷ୍ଟମୀ ସମୟରେ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ବସି ରାମେଶ୍ୱର ମନ୍ଦିରକୁ ଯାଉଥିବା ରଥର ନାମ କ'ଣ ଏହାର ଉତ୍ତର ଆପଣମାନେ ଦେଖିପାରିବେ ଏଇଠାରେ ଲେଖାଯାଇଛି ଯେଉଁଟାକି ଇନଭର୍ଟେଡ଼ଲି ଲେଖାଯାଇଛି ଓଲଟା ଲେଖାଯାଇଛି ସେଇ ରଥର ନାମ ହେଲା ରୁକୁଣା ରଥ ତାପରେ ସଭିକ କହିଲେ କାହାକୁ ବୁଝାଏ ସଭିକ କହିଲେ ଯାଦୁକର ବା ଐନ୍ଦ୍ରଜାଲିକକୁ ବୁଝାଏ ତାପରେ ଓଡ଼ିଶାର ଏକମାତ୍ର ଦୁର୍ଗରେ ନିର୍ମିତ ରାଜପ୍ରାସାଦ କେଉଁଠି ତାହାର ନାମ ହେଲା ସେଥିରେ କ୍ଷମା ଚାହିଁବି ଟିକେ ଭଲସେ ଦେଖାଯାଉନି ଏହାର ନାମ ହେଉଛି ଢେଙ୍କାନାଳ ରାଜପ୍ରାସାଦ ହେବ ଏଇଟା ଭୁଲରେ ରାଣପ୍ରାସାଦ ଲେଖା ହେଇଛି ଢେଙ୍କାନାଳ ରାଜପ୍ରାସାଦ ଏବଂ ଏହାପରେ ପ୍ରଶ୍ନ ଅଛି 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଓ ପ୍ରଯୋଜନା କିଏ କରିଥିଲେ ଏହି 6 ମାଣ 8 ଗୁଣ୍ଠର ଲେଖକ ହେଉଛନ୍ତି ଫକୀରମୋହନ ତୁ ଏଇ ଯେଉଁ ଚଳଚ୍ଚିତ୍ର ବନିଥିଲା ଆର ନିର୍ଦ୍ଦେଶନା ଓ ପ୍ରଯୋଜନା କିଏ କରିଥିଲେ ସିଏ ହେଉଛନ୍ତି ପାର୍ବତୀ ଘୋଷ ତାପରେ 5 ନମ୍ବର ପ୍ରଶ୍ନ ଅମୃତ ଅନୁଭବ କାହାର ଆତ୍ମଜୀବନୀ ଏହା ହେଉଛି ଅନ୍ନପୂର୍ଣ୍ଣା ମହାରଣାଙ୍କର ଆତ୍ମଜୀବନୀ ଏସବୁ ଥିଲା ଆଜିର କ୍ୱିଜ୍ ଏବଂ ଆଜି ବି ଆଜିର ଫନି ନ୍ୟୁଜ୍ ଗୋଟେ ଅଛି ଏଲିଏନ୍ ଭଳି ଦିଶିବାକୁ ଅସ୍ତ୍ରୋପଚାର ଆପଣ ଏହି ବ୍ୟକ୍ତି ଜଣଙ୍କୁ ଦେଖିପାରୁଥିବେ କି ଏଲିଏନ୍ ଭଳି ଦେଖିବା ପାଇଁ ନିଜର ଅସ୍ତ୍ରୋପଚାର କରି କେଉଁଭଳି ରୂପ ପାଇଛନ୍ତି ଆଉ ସେଇ ଲୋକ ଜଣଙ୍କ ବିଷୟ ସେଇ ଲୋକ ଜଣକ ହେଉଛନ୍ତି ରୁଷିଆର ଆଉ ଯୁବକଙ୍କର ନାଁ ହେଉଛି କିରିଲ୍ ତେରେସେନ୍ ସେ ନିଜର ବିଭିନ୍ନ ଅଙ୍ଗରେ ଅସ୍ତ୍ରୋପଚାର କରି ନିଜର ଶରୀରକୁ ଏହିଭଳି ରୂପ ଦେଇଛନ୍ତି ସେ ପିଲାବେଳେ UFO ମାନେ ଯୋଉଟା ଆମେ ଗୋଟେ ଅଜନ୍ତା ଉଡନ୍ତା ବସ୍ତୁ ଦେଖିଥିବା ଭଳି ଦାବି କରୁ ତାକୁ ଦେଖିକି ନିଜକୁ ସେଇଭଳି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ ଆଚ୍ଛା ପ୍ରଥମେ ସେ କ'ଣ କରିଥିଲେ ନା ନିଜର ବାହୁରେ ବାହୁର ଆକାରକୁ ପରିବର୍ତ୍ତନ କରିଥିଲେ ଆଉ ସେ ଯାହାଦ୍ୱାରା କି ତାଙ୍କର ବାଇସେପ୍ ମାନେ ଏଇ ଯୋଉ ମସଲକୁ କୁହନ୍ତି ବାଇସେପ୍ ଆଉ ପଛପଟେ ସେ ମସଲକୁ କୁହନ୍ତି ଟ୍ରାଇସେପ୍ ଆଉ ସେ ବାଇସେପ୍ ମସଲଟା ତାଙ୍କର ପୁରା ଫୁଲି ଯାଇଥିଲା ଏବଂ କେବଳ ସେ ନିଜ ହାତରେ ନୁହଁ ପରେ ନିଜର କପାଳ ନାକ ଗାଲ ଥମଣି ଓ ଓଠରେ ମଧ୍ୟ ସେ କସ୍ମେଟିକ୍ ଅସ୍ତ୍ରୋପଚାର କରାଇଛନ୍ତି ତାଙ୍କ ମତରେ ଏଲିଏନ୍ ମାନେ ବହୁତ ଶକ୍ତିଶାଳୀ ଏଲିଏନ୍ଙ୍କ ଭଳି ଦେଖାଗଲେ ସେ ଭବିଷ୍ୟତରେ ତାଙ୍କ ଗୋଷ୍ଠୀରେ ସାମିଲ ହୋଇପାରିବେ ମାନେ ଲୋକଙ୍କର କିଭଳି ଚିନ୍ତାଧାରା ଆପଣମାନେ ହେଇପାରିଥିବେ
ତାପରେ ପେଟ୍ରୋଲିୟମ ଜେଲି ଭବିଷ୍ୟତରେ ତାଙ୍କ ଶରୀରକୁ ବିଷାକ୍ତ କରିବା ସହ କିଡ଼ନୀ ଉପରେ ପ୍ରଭାବ ପକାଇବ। ଠିକ୍ ସମୟରେ ହାତର ଚିକିତ୍ସା କରାନଗଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଡାକ୍ତର କହିଛନ୍ତି। ମାତ୍ର ସେ ଡାକ୍ତରଙ୍କ ଚେତାବନୀ ଶୁଣିବାକୁ ନାରାଜ। ନିଜ ଜିଦିରେ ଅଟଳ ତେରେସିନ୍ ଭବିଷ୍ୟତରେ ଆହୁରି ଅସ୍ତ୍ରୋପଚାର କରିବ ବୋଲି କହିଛନ୍ତି। ତାଙ୍କ ଶରୀର ଏବେ ଅତ୍ୟନ୍ତ କଦାକାର ଦେଖାଯାଉଥିଲେ ମଧ୍ୟ ଟିକ୍ଟକ୍ରେ ତାଙ୍କର 10 ଲକ୍ଷ ଫଲୋଅର୍ସ ହୋଇଗଲେ। ଏବେ ଦେଖନ୍ତୁ, ଗତକାଲି ତ ମହାବିଷୁବ ସଂକ୍ରାନ୍ତି ଯାଇଛି, ଏବେ ସଂକ୍ରାନ୍ତି ଚକ୍ର କ'ଣ ସେ ବିଷୟରେ ଟିକେ ବୁଝିଦେବା। ବାର ମାସକୁ ନେଇ ଆମର ଏହି ପାରମ୍ପରିକ ବର୍ଷ ଗଣନା, ଏହାର ପ୍ରଥମ ମାସ ମେଷ ଆଉ ଶେଷ ମାସ ମୀନ। ମାସ ନୁହଁ ତ, ଏ ବୋଧେ ନକ୍ଷତ୍ର। ଏହା ଏହି ନାମକରଣ କରାହେଉଛି ରାଶି ଅନୁସାରେ। 12ଟି ରାଶିକୁ ନେଇ ଏହି ରାଶିଚକ୍ରର ପରିକଳ୍ପନା। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ ବା ସଂକ୍ରମଣ କଲେ ସଂକ୍ରାନ୍ତି ହୁଏ, ତାହା ମାସର ପ୍ରଥମ ଦିନ। ସେହି ରାଶି ଅନୁସାରେ ମାସଟି ନାମିତ ହୁଏ। ଏହିପରି 12ଟି ସଂକ୍ରାନ୍ତିକୁ ନେଇ କଳ୍ପିତ ହୋଇଛି 12 ମାସର ରାଶିଚକ୍ର। ସେହିପରି ମଧ୍ୟ ଆଉ ଗୋଟିଏ ଗଣନା କରାଯାଏ ଚନ୍ଦ୍ରଙ୍କୁ ନେଇ। ନିର୍ଦ୍ଦିଷ୍ଟ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଅନୁସାରେ ମାସଟିର ନାମକରଣ କରାଯାଏ। ଏହି ଅନୁସାରେ ବିଶାଖ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାକୁ ନେଇ ପ୍ରଥମ ମାସର ନାମ ହୋଇଛି ବୈଶାଖ, ଏବଂ ଚିତ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାକୁ ନେଇ ଶେଷ ମାସର ନାମ ହୋଇଛି ଚୈତ୍ର। ସଂକ୍ରାନ୍ତି ଚକ୍ର ଏହାର ଆଉ ଏକ ପରିକଳ୍ପନା ବା ଗଣନା। ଏହା ଅନୁସାରେ ଆମର ନକ୍ଷତ୍ର ସଂଖ୍ୟା 27, ଏବଂ ଏହି ନକ୍ଷତ୍ର ପ୍ରତ୍ୟେକ ମନୁଷ୍ୟର ଶୁଭ ବା ଅଶୁଭ ଫଳ ସୂଚିତ କରିଥାନ୍ତି। ଏଣୁ ସଂକ୍ରାନ୍ତି ଚକ୍ରକୁ ଗୋଟିଏ ମନୁଷ୍ୟ ରୂପେ ପରିକଳ୍ପନା କରାଯାଇ ତାହାର ମସ୍ତକ, ମୁଖ, ହୃଦୟ, ଦକ୍ଷିଣ ଓ ବାମ ହସ୍ତ, ଦକ୍ଷିଣ ଓ ବାମ ପାଦ, ଦକ୍ଷିଣ ଓ ବାମ ନେତ୍ର ଏବଂ ଅନ୍ୟ ଗୃହମାନଙ୍କ ନିର୍ଦ୍ଦିଷ୍ଟ ନକ୍ଷତ୍ର ଲେଖାଯାଏ। ସେହି ନକ୍ଷତ୍ର ଅନୁସାରେ ସେହି ବ୍ୟକ୍ତିଙ୍କର ଶୁଭଫଳ ଜଣାଯାଏ। ଏହା ଏକ ପାରମ୍ପରିକ ଜ୍ଞାନ, ତେବେ କେତେକ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଲକ୍ଷ୍ୟ କରାଯାଏ ଯେ ଅନେକ ଏହାକୁ ବିଶ୍ୱାସ କରନ୍ତି। ଫଳରେ ଜ୍ୟୋତିଷ ଯୁଗପତ୍ ଏକ ଅନ୍ଧବିଶ୍ୱାସ ଓ ଏକ ବିଜ୍ଞାନ ରୂପେ ବିବେଚିତ ହୋଇଆସିଛି। କିନ୍ତୁ ଆମେ ବିଶ୍ୱାସ କରୁ ବା ନ କରୁ, ଏହା ଏକ ବାସ୍ତବତା ଯେ ଆମେ ଏକ ମହାଜାଗତିକତାର ଅଂଶ, ମାନେ ଏକ ୟୁନିଭର୍ସିଟିର ଗୋଟେ ପାର୍ଟ। ଏଣୁ ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ଆମ ଉପରେ ରହିବା ଅବଶ୍ୟମ୍ଭାବୀ। ଜ୍ୟୋତିଷ ଶାସ୍ତ୍ରରେ ଉଭୟ ଶୁଭ ଓ ଅଶୁଭ ସମୟରେ କର୍ମକର୍ମ କରିବାକୁ ଏବଂ ଈଶ୍ୱରଙ୍କୁ ଉପାସନା କରିବାକୁ କୁହାଯାଏ। ଏହି ସତ୍କର୍ମ ବା ଈଶ୍ୱର ବିଶ୍ୱାସୀ ଜୀବନକୁ ଉଦ୍ବେଗ ମୁକ୍ତ କରେ। ଏଣୁ ଏଥିରେ ଆମେ ବିଶ୍ୱାସ କରୁ ବା ନ କରୁ, ଜୀବନରେ ସତ୍କର୍ମ କଲେ ଏବଂ ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିଲେ ଆମେ ଉଦ୍ବେଗରୁ ମୁକ୍ତି ଜୀବନଟିଏ ଉଦ୍ବେଗରୁ ମୁକ୍ତି ପାଇ ଏକ ଭଲ ଜୀବନଟିଏ ଜୀଇଁପାରିବୁ। ମୁଁ ଏଠାରେ କ୍ଷମା ଚାହିଁବି ଯେ ମୁଁ ଟିକେ ଏଠାରେ ଚେକ୍ କରିନେଇ ଯେ ରେକର୍ଡିଂ ଚାଲିଛି କି ନା। ଆଜ୍ଞା ଚାଲିଛି। ନେକ୍ସଟ ପାର୍ଟ ଆମର ଜୀବନ ମନ୍ତ୍ର ପେଜ୍ ଏସବୁ। ଦ୍ୱିତୀୟରେ ଅଛି ଶ୍ରୀରାମଙ୍କ କର୍ମଭୂମି ଦଣ୍ଡକାରଣ୍ୟ। ମଧ୍ୟ ଭାରତର ଏକ ବିସ୍ତୃତ ଅରଣ୍ୟାନୀ ପରିଶୋଭିତ ଅଞ୍ଚଳ ଥିଲା ନାମ ଦଣ୍ଡକାରଣ୍ୟ। ବାମନ ପୁରାଣର ବର୍ଣ୍ଣନା ଅନୁସାରେ କୈବସୁତ ମନୁଙ୍କ ପୁତ୍ର ଇକ୍ଷାକୁ ଦଣ୍ଡର ସୁଚାରୁ ବିନିଯୋଗ କରି ରାଜ୍ୟ ଶାସନ କରୁଥିଲେ। ସେ ନିଜର ସର୍ବଗୁଣ ସମ୍ପନ୍ନ କନିଷ୍ଠ ପୁତ୍ରର ନାମ ରଖିଥିଲେ ଦଣ୍ଡକ। ବିନ୍ଧ୍ୟଗିରିର ଦୁଇ ଶିଖର ମଧ୍ୟରେ ବହୁମତ ନାମରେ ଏକ ସୁନ୍ଦର ନଗରୀ ଥିଲା। ରାଜା ସେହି ରାଜ୍ୟରେ ଦଣ୍ଡକକୁ ରାଜା କରାଇଲେ। ଦଣ୍ଡକ ସ୍ୱଧର୍ମ ପାଳନ ପୂର୍ବକ ଅନେକ ବର୍ଷ ଧରି ସେହି ରାଜ୍ୟରେ ଶାସନ କଲେ। ଏକଦା ଚୈତ୍ରର ଏକ ମନୋରମ ଅପରାହ୍ନରେ ଦଣ୍ଡକ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦର୍ଶନ କରିବାକୁ ଯାଇ ଭାର୍ଗବଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ଶୁକ୍ରାଚାର୍ଯ୍ୟଙ୍କର ସୁନ୍ଦରୀ କନ୍ୟା ଅରଜାଙ୍କୁ ଦେଖି ତାଙ୍କ ମନରେ କାମ ବିକାର ଜାତ ହେଲା। ଅରଜାଙ୍କର ସମସ୍ତ ପ୍ରତିଶୋଧ ସତ୍ତ୍ୱେ ଦଣ୍ଡକ ଅସହାୟ ଅରଜାଙ୍କୁ ବଳପୂର୍ବକ ସମ୍ଭୋଗ କଲେ। ଶୁକ୍ରାଚାର୍ଯ୍ୟ ଏହା ଜାଣି କ୍ରୋଧରେ ଦଣ୍ଡକଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ସାମ୍ରାଜ୍ୟ ଭସ୍ମ ହେଉ ବୋଲି ଅଭିଶାପ ଦେଇଦେଲେ। ସେହି ରାଜ୍ୟ ଭସ୍ମ ହୋଇଗଲା ଏବଂ ପରିତ୍ୟକ୍ତ ରାଜା ହେଲା ଦଣ୍ଡକାର ସରି ସେ ରାଜ୍ୟ ହେଲା ଦଣ୍ଡକାରଣ୍ୟ। କ୍ରମଶଃ ତାହା ଦେବତାମାନଙ୍କର ବର୍ଜ୍ୟଭୂମି ହୋଇପଡ଼ିଲା, ଫଳରେ ପରବର୍ତ୍ତୀ କାଳରେ ତାହା ରାକ୍ଷସମାନଙ୍କର ଅଧୁଷିତ ଭୂମି ହୋଇ। ସେହି ଅରଣ୍ୟ ମଧ୍ୟରେ ଗୋଦାବରୀ ନଦୀ ତୀରରେ ପାଞ୍ଚଟି ବଟବୃକ୍ଷର ସମାହାର, ଯାହାକୁ ପଞ୍ଚବଟି ନାମରେ ସମସ୍ତେ ଜାଣନ୍ତି, ଏବଂ ସର୍ବକାମପ୍ରଦ ଶ୍ୟାମବଟ ମଧ୍ୟ ରହିଥିଲା। ଅଗସ୍ତିଙ୍କ ନିର୍ଦ୍ଦେଶରେ ଶ୍ରୀରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ୟାମବଟ ପରିକ୍ରମା କରି ପଞ୍ଚବଟିରେ ଆଶ୍ରମ ନିର୍ମାଣ କରି ବନବାସ କାଳରେ ଦୀର୍ଘ ସମୟ ସେଠାରେ ଅବସ୍ଥାପନ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ। ଏହି ସମୟରେ ଅନେକ ରାକ୍ଷସଙ୍କୁ ମାରି ରାମଚନ୍ଦ୍ର ଦଣ୍ଡକାରଣ୍ୟକୁ ପୁନଶ୍ଚ ଋଷିମାନଙ୍କ ତପସ୍ୟା କ୍ଷେତ୍ରରେ ପରିଣତ କରିଦେଇଥିଲେ। ଶ୍ରୀରାମଙ୍କ ପଦପାଦ ହେତୁ ସେହି ଭୂମି ପୁନଶ୍ଚ ଦେବର ଭୂମିରେ ପରିଣତ ହୋଇଗଲା। ଶ୍ରୀରାମଙ୍କ ଜୀବନରେ ଅଧିକାଂଶ ମହତ୍ତ୍ୱପୂର୍ଣ୍ଣ ଘଟଣା ସେଠାରେ ସଂଘଟିତ ହୋଇଥିଲା, ଯଥା ସୁବାହୁ ରାକ୍ଷସ ବଧ, ଦୁର୍ପଣଖାର ନାସିକା ଛେଦନ, ମାରିଚ ସ୍ୱର୍ଣ୍ଣମୁଖ ରୂପ ଧାରଣ କରି ସୀତାଙ୍କୁ ପ୍ରଲୁବ୍ଧ କରିବା, ରାବଣ ଦ୍ୱାରା ସୀତାଙ୍କ ହରଣ ଇତ୍ୟାଦି। ସମ୍ପ୍ରତି ମାନେ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ବିସ୍ତୃତ ଅଞ୍ଚଳକୁ ବ୍ୟାପିଥିବା ଏହି ଅଞ୍ଚଳରେ ଶ୍ରୀରାମଙ୍କ ସ୍ମୃତିରେ ଅସଂଖ୍ୟ ଦିବ୍ୟଧାମ ପ୍ରତିଷ୍ଠିତ ହୋଇ ଏହି ଭୂମିକୁ ପବିତ୍ର ଭୂମିର ମର୍ଯ୍ୟାଦା ଦେଉଛି।
ସେସବୁ ମଧ୍ୟରେ ରହିଛି ଚନ୍ଦ୍ରାଦିତ୍ୟ ମନ୍ଦିର, ସୀତାଦେବୀ ମନ୍ଦିର, ପଞ୍ଚବଟି, ସବରୀଧାମ ଓ କାଲାରାମ ଇତ୍ୟାଦି। ଏଠାରେ ଲେଖକ ଲେଖିକା ଅଛନ୍ତି ଡକ୍ଟର ତୁଳସୀ ଓଝା। ଯୀଶୁଙ୍କ ଗପ ଦୁଇ ଋଣୀ। ରାଜାଙ୍କ ଆଜି ଯେହେତୁ ଗୁଡ଼ ଫ୍ରାଇଡେ, ସେଥିପାଇଁ ବୋଧେ ଯୀଶୁଙ୍କର ଗପ ଅଛି ଦୁଇ ଋଣୀ। ରାଜାଙ୍କର ଭୃତ୍ୟମାନେ ତାଙ୍କଠାରୁ ଋଣ ନେଇଥିଲେ। ରାଜା ସେମାନଙ୍କର ଠାରୁ ଋଣ ଆଦାୟ କରିବାକୁ ଚିନ୍ତା କଲେ। ବୋଧେ ମୋତେ ଲାଗୁଛି କିଛି ରାଜାଙ୍କର ଭୃତ୍ୟମାନେ ତାଙ୍କଠାରୁ ଋଣ ନେଇଥିଲେ। ରାଜା ସେମାନଙ୍କର ଋଣ ଆଦାୟ କରିବାକୁ ଚିନ୍ତା କଲେ। ତ ଡକାଇଲେ ଜଣେ ଭୃତ୍ୟଙ୍କୁ। ସେ ଭୃତ୍ୟ ରାଜାଙ୍କୁ 10,000 ମୁଦ୍ରା ପରିଶୋଧ କରିବାର ଥିଲା। ଭୃତ୍ୟଟି ଏତେ ମୁଦ୍ରା ପରିଶୋଧ କରିବା ସ୍ଥିତିରେ ନଥିଲା। ରାଜା ସେ ଭୃତ୍ୟକୁ ତାର ସ୍ତ୍ରୀ ଓ ପିଲାଙ୍କ ସହ ବିକ୍ରି କରି ଋଣ ଟଙ୍କା ଆଦାୟ କରିବାକୁ ଆଦେଶ ଦେଲେ। ଭୃତ୍ୟଟି ରାଜାଙ୍କ ଗୋଡ଼ ତଳେ ପଡ଼ି ଦୟା ଓ କ୍ଷମା ପାଇଁ ପ୍ରାର୍ଥନା କଲା। ରାଜାଙ୍କ ମନ ତରଳି ଗଲା। ସେ ଭୃତ୍ୟଟିର ଋଣ ଛାଡ଼ କରିଦେଲେ। ଭୃତ୍ୟଟି ଆନନ୍ଦରେ ରାଜାଙ୍କ ମହଲରୁ ବାହାରିଗଲା। ବାଟରେ ତା ସହିତ ଦେଖା ହେଲା ଅନ୍ୟ ଜଣେ ଭୃତ୍ୟ। ସେ ଋଣ ଛାଡ଼ ହୋଇଥିବା ଭୃତ୍ୟଠାରୁ 1,000 ମୁଦ୍ରା ଧାର ନେଇ ଫେରାଇ ପାରିନଥିଲା। ପ୍ରଥମେ ଭୃତ୍ୟ ଜଣକ ତାର ବେକକୁ ମାଡ଼ି ବସି 1,000 ମୁଦ୍ରା ଫେରାଇ ଦେବାକୁ ଜୋର ଜବରଦସ୍ତି କଲା। ଦ୍ୱିତୀୟ ଭୃତ୍ୟ ଯେତେ କାକୁତିମିନତି କଲେ ବି ସେ ଶୁଣିଲା ନାହିଁ ଏବଂ ତାକୁ ନେଇ କାରାଗାରରେ ବନ୍ଦୀ କଲା। ଅନ୍ୟ ଭୃତ୍ୟମାନେ ରାଜାଙ୍କୁ ସବୁ କଥା ଜଣାଇଲେ। ତାହା ଶୁଣି ରାଜା ଋଣ ଛାଡ଼ କରିଥିବା ପ୍ରଥମ ଭୃତ୍ୟକୁ ଡକାଇଲେ ଏବଂ କହିଲେ, ହେ ଅନାଚାରୀ, ମୁଁ ତୁମର ପ୍ରାର୍ଥନା ଶୁଣି ତୁମକୁ ସବୁ ଋଣ ଛାଡ଼ କରିଦେଲି। ତୁମେ ତୁମର ସାଥୀ ଭୃତ୍ୟ ପ୍ରତି ସମାନ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନଥିଲା କି? ରାଗିଯାଇଥିବା ରାଜା ସେ ଭୃତ୍ୟକୁ ତାର ସମସ୍ତ ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ ଏବଂ ତାକୁ ଦଣ୍ଡ ମଧ୍ୟ ଦେଲେ। ଏହି ଗପଟି ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ ନୀତି କଥା। ଏହା ଗସ୍ପେଲ୍ ଅଫ୍ ମାଥ୍ୟୁର ଅଂଶ। ଭଗବାନ ପରମ କାରୁଣିକ, ସେ ସବୁବେଳେ ଆମ ସମସ୍ତଙ୍କୁ କ୍ଷମା କରନ୍ତି। ଆମେ ମଧ୍ୟ ସେହିଭଳି ସମସ୍ତଙ୍କ ପ୍ରତି ଦୟା ଓ କ୍ଷମା ପ୍ରଦର୍ଶନ କରିବା ଆବଶ୍ୟକ। ଏହା ହେଉଛି ଏହି ଗଳ୍ପର ବାର୍ତ୍ତା। ଏଣୁ ଆଜିର ପବିତ୍ର ଗୁଡ଼ ଫ୍ରାଇଡେ ଅବସରରେ ଚାଲନ୍ତୁ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବା ସମସ୍ତଙ୍କ ହୃଦୟରେ ଦୟା ଓ କ୍ଷମା ଭରିଦେବା ପାଇଁ। ଆଉ କିଛି ଇମ୍ପୋର୍ଟାଣ୍ଟ କଥା, ନ୍ୟୁଜ୍ ମାନେ ଇଣ୍ଟରେଷ୍ଟିଂ ନ୍ୟୁଜ୍, ବଲିଉଡ଼ ଏବେ ଟିକେ ଆମେ ଦେଖିବା ଯେ ସମାଜ ପେଜ୍ର କ'ଣ ରହିଲା। ସୁପ୍ରଭାତ ସମାଜ ନ୍ୟୁଜ୍ ପେପର୍ର ଏହି ପେଜ୍ ଶୁଭ ସକାଳ ନାମରେ ମଧ୍ୟ ପରିଚିତ। ପ୍ରଥମେ ଏକ ସୁବିଚାର, କେବଳ ବାହ୍ୟ ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ନଦେଇ ବରଂ ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ସଫଳତାର ସୂତ୍ର, ଯେକୌଣସି କାମର ଲାଭ କ୍ଷତି ନ ଭାବି ଏହାକୁ ପ୍ରାଧାନ୍ୟ ଦେଇ ଶେଷ କରିବା ଉଚିତ। ତାପରେ ଇତିହାସରେ ଆଜି, ଇତିହାସରେ ଆଜିର ଦିନରେ 1654 ମସିହାରେ ଇଂଲଣ୍ଡ ନେଦରଲ୍ୟାଣ୍ଡ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ 1788 ମସିହା ଏପ୍ରିଲ 15 ତାରିଖରେ ବ୍ରିଟେନ୍ ନେଦରଲ୍ୟାଣ୍ଡ ପ୍ରୁଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1817 ମସିହା ଆଜିର ଦିନରେ ଆମେରିକାରେ ବଧିରଙ୍କ ନିମନ୍ତେ ପ୍ରଥମେ ବିଦ୍ୟାଳୟ ଖୋଲିଲା। ତାପରେ 1877 ମସିହାର ଆଜିର ଦିନରେ ବୋଷ୍ଟନରେ ପ୍ରଥମ ଥର ଟେଲିଫୋନ୍ ସଫଳ ଭାବେ କାର୍ଯ୍ୟକାରୀ ହେଲା ଏବଂ 1978 ମସିହା ଆଜିର ଦିନରେ ଇଟାଲୀରେ 2 ରେଳ ଦୁର୍ଘଟଣାରେ 44 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 1983 ମସିହା ଆଜିର ଦିନରେ ଜାପାନର ଟୋକିଓରେ ଡିଜ୍ନିଲ୍ୟାଣ୍ଡ ସର୍ବସାଧାରଣ ପାଇଁ ଖୋଲିଥିଲା। ଏବେ କିଛି ଭଲ ନ୍ୟୁଜ୍, ଏମିତି ମା ହେବେ ପ୍ରିୟଙ୍କା, ବୋଧ ହୁଏ ଛାଡ଼ନ୍ତୁ ଶେଷ। ତାପରେ ବେବି ଡାକରେ ରାଗ କମିଥାଏ, ମାନେ କି ୱାର୍ଡରେ କିଛି ଅଛି ମ୍ୟାଜିକ୍। ତ ଦେଖିଥିବେ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଜଣେ ମ୍ୟାଡ଼ାମ ମଧ୍ୟ ଫେମସ୍ ଅଛନ୍ତି, ଏମିତି ବେବି ଡାକି ଦିଅନ୍ତି ଫିଜିକ୍ସ ବାଲାର ଜଣେ ମ୍ୟାଡ଼ାମ। ଆଚ୍ଛା ହଉ, ଏବେ କ'ଣ ଅଛି ନା ଖରାଦିନିଆ ତ୍ୱଚାର ଯତ୍ନ। ଖରାଦିନେ ସୂର୍ଯ୍ୟଙ୍କ ପ୍ରଖର କିରଣରେ ତ୍ୱଚାର ମଳିନ ପଡ଼ିବା ସାଧାରଣ ସମସ୍ୟା। ତ୍ୱଚାର ଏହି ଅସୁବିଧାକୁ ଦୂରେଇବା ପାଇଁ କେତୋଟି ସହଜ ଘରୋଇ ଉପଚାର କରନ୍ତୁ, ଚାଲନ୍ତୁ ସେ ବିଷୟରେ ଜାଣିବା। ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ଲାକ୍ଟିକ୍ ଏସିଡ୍, ସେଥିରୁ 2 ଚାମଚ ନେବେ। ବିଲାତି ରସ 2 ଚାମଚ ମିଶାଇ ମୁହଁ, ହାତ, ବେକ, ପାଦରେ ଲଗାଇ 15 ମିନିଟ୍ ପରେ ଧୋଇବେ। ପ୍ରତିଦିନ ଏହି ମିଶ୍ରଣ ଲଗାଇଲେ ତ୍ୱଚାରେ ଚମକ ଆସିବା ସହ ଦାଗ ଓ ବ୍ରଣ ହୋଇନଥାଏ। ତାପରେ ଆଉ କ'ଣ କରିପାରିବେ ନା, ଖରାଦିନରେ ଝାଳ ବାହାରି ଅସ୍ତବ୍ୟସ୍ତ ଲାଗେ, ଘରକୁ ଫେରିବା ପରେ କାକୁଡ଼ି ରସରେ ଚିମୁଟାଏ ହଳଦୀ ମିଶାଇ ପୁରା ମୁହଁରେ ଲଗାଇବେ, ଶୁଖିବା ପରେ ଧୋଇନେବେ। ଏହାପରେ ଅଛି ବେସନ 1/2 ଚାମଚ, ହଳଦୀ ଚିମୁଟାଏ, କଞ୍ଚା କ୍ଷୀର ମିଶାଇ ପ୍ୟାକ୍ ତିଆରି କରନ୍ତୁ। ଲେମ୍ବୁ ରସ ମିଶାଇଲେ ଏହି ମିଶ୍ରଣ ତ୍ୱଚା ପାଇଁ ଅଧିକ ଭଲରେ କାମ କରେ, ତ୍ୱଚାରେ ଲଗାଇ 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଗାଜର ରସର କରାମତି ମଧ୍ୟ କିଛି କମ୍ ନୁହେଁ, ବେସନରେ ଗାଜର ରସ ମିଶାଇ ମୁହଁରେ ଲଗାନ୍ତୁ, ଗାଧୋଇବା ପୂର୍ବରୁ ଏହି ପ୍ୟାକ୍ ଲଗାଇବା ଭଲ। ଗାଜରରେ ଥିବା
ତତ୍ତ୍ୱ ତ୍ୱଚାକୁ ସୂର୍ଯ୍ୟ କିରଣ ପ୍ରଭାବରୁ ରକ୍ଷା କରେ, ମାନେ ସନସ୍କ୍ରିନ୍ ଭଳିଆ କାମ କରେ। ଆଚ୍ଛା, ଏହାପରେ ଦେଖିବା କ'ଣ, ଗୋଟେ ବଲି ନ୍ୟୁଜ୍, ରୁଲିଆଙ୍କ ହାତ ଗଣ୍ଠି ପଡ଼ିଲା। ଆରେ ବାବା, ଛାଡ଼ନ୍ତୁ, ଏବେ ଦେଖିବା ରେସ୍ତୋରାଁରେ ନୂଆ ସୁବିଧା, କମ୍ ତେଲ ସବୁଜ ପନିପରିବାକୁ ଗୁରୁତ୍ୱ। ହଁ ନିହାତି, ଯେହେତୁ ଲୋକମାନେ ବହୁତ ହେଲ୍ଥ କନସିୟସ ହେଲାଣି, ତ ସେଥିପାଇଁ ବୋଧହୁଏ ଏଇଭଳି ଷ୍ଟେପ୍ସ ନିଆଯାଇଛି। ଆଚ୍ଛା, ଏଭଳି ଆଉ କିଛି ସେତେ ଖାସ୍ ନ୍ୟୁଜ୍ ଥିଲା ଭଳି କାହିଁ ଲାଗୁନି? କ୍ଷମା ଚାହିଁବି, ଏଥର ଟିକେ ଦେଖିବି ରେକର୍ଡିଂ ଚାଲିଛି କି ନାହିଁ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶ ଏହି ସମାଜ ପେପରରେ କ'ଣ କ'ଣ ସବୁ ଦେଇଛି। ଦିଲ୍ଲୀ ୟୁପିରେ ବ୍ୟାପିଲା ସଂକ୍ରମଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଇଡିର ଜେରା, ଏଟିଏମ୍ ଭ୍ୟାନ୍ ଚାଳକ 82 ଲକ୍ଷ ନେଇ ଫେରାର, ଗୁଳି ବିନିମୟରେ 4 ଆତଙ୍କବାଦୀ ନିପାତ। ତାପରେ ଅଛି କ'ଣ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ହେଲା ନେହେରୁ ମ୍ୟୁଜିୟମ, ପୂର୍ବତନ 14 ପ୍ରଧାନମନ୍ତ୍ରୀଙ୍କ ଅବଦାନ ସ୍ଥାନିତ। ତାପରେ କ୍ଷେପଣାସ୍ତ୍ର ମାଡ଼ରେ ରୁଷ ଯୁଦ୍ଧ ଜାହାଜ ଧ୍ୱଂସ, ବାବରେ ଏ ସଂଗ୍ରହାଳୟ ଆପଣ ଦେଖିପାରିବେ, ଏତେ ବଢ଼ିଆ ସେ ମଡ଼େଲ। ତାପରେ ଅଛି କ୍ଷେପଣାସ୍ତ୍ର ମାଡ଼ରେ ରୁଷ ଯୁଦ୍ଧାସ୍ତ୍ର ଧ୍ୱଂସ, ରୁଷର ଏହି ଯୁଦ୍ଧାସ୍ତ୍ରଟି ଯାହାର ନାଁ ହେଲା ମୁସ୍କୋଭା, ପୁରା ଧ୍ୱଂସ ପାଇଯାଇଛି ଏହି କ୍ଷେପଣାସ୍ତ୍ର ମାଡ଼ରେ। ତାପରେ ଅଛି ନ୍ୟୁଜ୍, କତରରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତାପରେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନ, ଇସ୍ତଫା ଦେବେ ମନ୍ତ୍ରୀ ଈଶ୍ୱରାପ୍ପା, କପିଲ ଶର୍ମାଙ୍କ ଶୋରେ ସିଦ୍ଧୁଙ୍କ ସ୍ଥାନ ଦିଅନ୍ତୁ ବୋଲି ଇମ୍ରାନଙ୍କୁ, ବୋଧେ ସ୍ଥାନ ଦିଅନ୍ତୁ ଇମ୍ରାନ, ଏଥିପାଇଁ ଇମ୍ରାନଙ୍କୁ ଏହି ଜଣେ ଆକ୍ଷେପ କରିଛନ୍ତି ଯେ କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନରେ ଯିଏ ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛି, ବୋଧେ ତାଙ୍କ ଦଳ ବୋଧେ ଆକ୍ଷେପ କରିଛନ୍ତି। ତାପରେ ଇମ୍ରାନ ସେହବାଜଙ୍କ ସମର୍ଥକଙ୍କ ସଂଘର୍ଷ, ଆରେ ବାବାରେ, ଶ୍ରୀଲଙ୍କାର ଆଉ ଏକ ଅପିଲ କି ଋଣ ପାଇଁ ଭାରତ ଗ୍ୟାରେଣ୍ଟର ରହିବା ଚାହେଁ ଶ୍ରୀଲଙ୍କା, କିଏ ସେଥିରେ ମଝିରେ। ଆଚ୍ଛା, ଯାହା ବି ହେଉ, ଏସବୁ ଥିଲା ଇଣ୍ଟରନ୍ୟାସନାଲ ନ୍ୟୁଜ୍ ସମାଜ ତରଫରୁ। ଏବେ ଦେଖିବା କିଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଆମର ସମ୍ବାଦ ତରଫରୁ, ଏମିତି କେତେ ଲେଖା ହେଇଛି, ଆମେରିକାରେ ମଧ୍ୟ ମାନବାଧିକାର ସ୍ଥିତି ଚିନ୍ତାଜନକ, ଜୟଶଙ୍କର କହିଥିଲେ। କାଲି କହିଥିଲେ ସେ ଯେ ଭାରତରେ ମାନବାଧିକାର ସ୍ଥିତି ଚିନ୍ତାଜନକ, ଏପଟେ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ଆମେରିକାରେ ମଧ୍ୟ ମାନବାଧିକାର ସ୍ଥିତି ଚିନ୍ତାଜନକ। ତାପରେ ଇସ୍ତଫା ଘୋଷଣା କଲେ କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରପ୍ପା, ଯୋଉ ଠିକାଦାର ମୃତ୍ୟୁ ମାମଲାରେ, ରାସାୟନିକ କାରଖାନାରେ ବିସ୍ଫୋରଣ, 6 ମୃତ ହାଇଦ୍ରାବାଦରେ। ତାପରେ ମମତା ବାନାର୍ଜୀଙ୍କ ମନ୍ତବ୍ୟ ଲଜ୍ଜାଜନକ, ଟିଏମ୍ସି ସାଂସଦ ସୌଗତ ରାୟ, ପଞ୍ଜାବରେ ବାଲି ଖନନ ଦୁର୍ନୀତି ମାମଲା, ପୂର୍ବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଜେରା କଲା ଇଡି, ଯୋଉଟା ବିଚାରିଛନ୍ତି। ତାପରେ ଏଇଟା ତ ଆପଣ ଦେଖିଥିବେ, ପ୍ରଥମ ଟିକେଟ୍ କିଣିଛନ୍ତି, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟନ ସମୟରେ। ଏବେ ଦେଖିବା କ'ଣ, ନା ସୁପ୍ରିମକୋର୍ଟରୁ ମୁକ୍ତ କଲେ ଜଣେ ନାବାଳକକୁ, ଯାହାକୁ ନାବାଳକ ସତ୍ତ୍ୱେ ତାକୁ 17 ବର୍ଷ ଜେଲ୍ ହେଲା। ସାଂଘାଇ ସ୍ଥିତି ସାଂଘାତିକ, ଲକଡାଉନ ମଧ୍ୟରେ ଖାଦ୍ୟ ସଙ୍କଟ, ଆତ୍ମହତ୍ୟା ବଢ଼ୁଛି, ଦେଶରେ କରୋନା ସକ୍ରିୟ ମାମଲା ବଢ଼ୁଛି, ଏବଂ ଆଲିଆ ରଣବୀରଙ୍କର ମଧ୍ୟ ବିବାହ ସମ୍ପନ୍ନ ହୋଇସାରିଛି। ତାପରେ ଇମ୍ରାନ ଏବେ କ'ଣ କହିଛନ୍ତି ଯେ କ୍ଷମତାରେ ଥିଲାବେଳେ ମୁଁ ଏତେ ଭୟଙ୍କର ନଥିଲି, ଆଉ ଦେଶଦ୍ରୋହ ମାମଲା ସାମ୍ନା କରିପାରନ୍ତି ଇମ୍ରାନ। ତାପରେ ତାଙ୍କର ପୂର୍ବ ପତ୍ନୀ, ସରି ମୁଁ ବୋଧେ କହିଦେଇଥିଲି ଆଉ କିଛି, ଇମ୍ରାନଙ୍କର ଅପୋନେଣ୍ଟ ଟିମ୍ରେ କିଏ କହିଛନ୍ତି, କିନ୍ତୁ ନା ଇମ୍ରାନଙ୍କର ପୂର୍ବ ପତ୍ନୀ ନିଜେ କହିଛନ୍ତି ଯେ କମେଡି ଶୋରେ ସିଦ୍ଧୁଙ୍କ ଜାଗା ନେଇପାରନ୍ତି, ମାନେ ଯୋଉ ଇମ୍ରାନଙ୍କର ଏଭଳି ମତ। ନିହାତି ଆପଣ ଯଦି ଦେଖିବେ ଇମ୍ରାନ ଖାନଙ୍କର ନିଜର ଆଜେଣ୍ଡା ସବୁ ପରିବର୍ତ୍ତନ ହେଉଛି, ଗୋଟେ ଲୋକର ଯଦି ପର୍ସନାଲିଟି ଏଭଳି ଭାବରେ ଚେଞ୍ଜ ହୁଏ, ତେଣୁକରି ଓଭିଅସ୍ଲି ତାର କିଛି ନା କିଛି ଏଗେନଷ୍ଟରେ ଲୋକମାନେ କମେଣ୍ଟ କରିବା ପାଇଁ ବାଟ ପାଇଯାଏ। ଏବେ କ'ଣ ଦେଖାଇଛି ଏହି ଫଟୋରେ, ନା ଉତ୍ତର କୋରିଆର ସରକାର ଟିଭି ଚ୍ୟାନେଲରେ ଖ୍ୟାତନାମା ଉପସ୍ଥାପିକା ରି ଚୁନ୍ ହିଙ୍କୁ ଶାସକ କିମ୍ ଜନ୍ ଉଁ ଏକ ବିଳାସପୂର୍ଣ୍ଣ କୋଠା ଉପହାର ଦେଇଛନ୍ତି। ବୁଧବାର ଉକ୍ତ କୋଠାରେ ଅନୁଷ୍ଠିତ ଏକ ଉତ୍ସବରେ ଉନ୍ ହିଙ୍କ ସହିତ କିମ୍ଙ୍କୁ ଦେଖିବା ପାଇଁ ମିଳୁଛି। ଏବେ ଆଉ କ'ଣ ରହିଛି, ରୁଷ ଆକ୍ରମଣରେ ୟୁକ୍ରେନର 100ଟି ଐତିହ୍ୟ ସ୍ଥଳ କ୍ଷତିଗ୍ରସ୍ତ ହୋଇଛି। ତାପରେ ରୁଷର ଯୁଦ୍ଧ ଜାହାଜ ଧ୍ୱଂସ କଲା ୟୁକ୍ରେନ, ଡେନବାସର ସ୍ୱାଧୀନତା ପାଇଁ ନିର୍ଣ୍ଣାୟକ ଲଢ଼େଇ, ଖାର୍କିଭରେ ଗୋଳାବର୍ଷା ଜାରି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ସୀମାନ୍ତ ସହରରେ ୟୁକ୍ରେନ ଗୋଳାବର୍ଷା କରୁଛି ରୁଷ। ତାପରେ ଫିନଲ୍ୟାଣ୍ଡ ସ୍ୱିଡେନକୁ ରୁଷର ଧମକ, ନାଟୋରେ ଯୋଗଦେଲେ ପରମାଣୁ ଅସ୍ତ୍ର ମୁତୟନ ହେବ। ଆଚ୍ଛା, ଏବେ ଦେଶ ବିଦେଶ ନ୍ୟୁଜ୍ ସରିଯାଇଛି ସମ୍ବାଦ ପେପରରୁ ମଧ୍ୟ, ଏହାପରେ ଆମେ ଆସିବା ବୟସ୍କମାନଙ୍କ ପାଇଁ ଯେଉଁ ପେପରଟି ଉଦ୍ଦିଷ୍ଟ ସେଇଟା ହେଲା।
ସମ୍ପାଦକୀୟ ବା ଏଡିଟୋରିଆଲ ପେଜ୍, କିନ୍ତୁ ସେଥିରେ ଥିବା ଷ୍ଟୋରି ବିଷୟରେ ଆମେ ପ୍ରଥମେ ଜାଣିବା, ତାପରେ ଆମେ ଡିଟେଲ୍ସକୁ ଯିବା। ଦେଖିବା ପ୍ରଥମେ ସମ୍ବାଦର ସମ୍ପାଦକୀୟ ପୃଷ୍ଠାରେ କ'ଣ ସବୁ ଅଛି। ପ୍ରଥମେ କଥାଟିଏ ଯାଯାବର ସେକ୍ସନରେ, ଯେଉଁଟା ଆପଣମାନେ ନିଜେ ଦେଖିବେ, ସ୍ୱପ୍ନ ଦେଖିବାର କ୍ଷମତା। ଜଣେ ବ୍ୟକ୍ତି ହଠାତ୍ ଦୃଷ୍ଟିଶକ୍ତି ହରାଇଲେ। ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଚଳଚଞ୍ଚଳ ଥିବା ଏହି ବ୍ୟକ୍ତିଙ୍କୁ ଅନେକ ଦିନ ପର୍ଯ୍ୟନ୍ତ କେହି ଦେଖିବାକୁ ପାଇଲେ ନାହିଁ। ସେ ବିଷର୍ଣ୍ଣତାରେ ବୁଡ଼ି ଘରୁ ବାହାରିଲେ ନାହିଁ, କିନ୍ତୁ ଦିନେ ସେ ବାହାରକୁ ବାହାରିଲେ। ହଠାତ୍ ଦୃଷ୍ଟିଶକ୍ତି ହରାଇବା ଜନିତ ଅସୁବିଧା ସବୁକୁ ଜିଣି ନିଜ ଜୀବନକୁ ଚଳାଇବା ଲାଗି ସେ ସମର୍ଥ ହେଲେ। ତା ସହିତ ସେ ଏକ ନୂଆ କାର୍ଯ୍ୟ ଆରମ୍ଭ କଲେ, କିଛି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରି ଚଞ୍ଚଳ ସେହି ସହରରେ ଜଣାଶୁଣ ବି ହୋଇଗଲେ। ଥରେ ତାଙ୍କର ଜଣେ ପୁରୁଣା ବନ୍ଧୁ ତାଙ୍କୁ କହିଲେ, ଭାଇ ମାନିଗଲି, ତୁମର ଆତ୍ମ ପ୍ରତ୍ୟୟ, ଆଜି ତୁମେ ଅନ୍ୟମାନଙ୍କ ଲାଗି ଏକ ଦୃଷ୍ଟାନ୍ତ ମଧ୍ୟ ପାଲଟି ଯାଇଛ। ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ମୁଁ ସତରେ କିଛି ହୋଇପାରିନଥାନ୍ତି ଯଦି ଭାଗ୍ୟକୁ ଜଣେ ସୁପୁରୁଷଙ୍କ ଉପଦେଶ ଶୁଣିବାର ସୌଭାଗ୍ୟ ପାଇନଥାନ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ମୁଁ ଗଭୀର ବିଷାଦଗ୍ରସ୍ତ ହୋଇ ପଡ଼ିଥିବା ବେଳେ ମୋର ଜଣେ ସମ୍ପର୍କୀୟ ମୋତେ ନେଇଗଲେ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁ ମୋତେ କହିଲେ, ପୃଥିବୀରେ କୋଟି କୋଟି ଲୋକଙ୍କ ଦୃଷ୍ଟିଶକ୍ତି ଅଛି, କିନ୍ତୁ ସେମାନେ କିଛି ଅଲଗା କରିପାରିଛନ୍ତି କି? ତେଣୁ ଦେଖିବାର କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱପ୍ନ ଦେଖିବାର କ୍ଷମତା। ଭଗବାନ ତୁମର ଦେଖିବାର କ୍ଷମତା ନେଇଯାଇଛନ୍ତି ସିନା, ତୁମର ସ୍ୱପ୍ନ ଦେଖିବାର କ୍ଷମତା ଅପହରଣ କରିନାହାନ୍ତି। ତେଣୁ ତୁମେ ଆଉ କିଛି ନ ଦେଖିପାରିଲ ନାହିଁ, ସ୍ୱପ୍ନ ତ ଦେଖିପାରିବ, ସ୍ୱପ୍ନକୁ ଚରିତାର୍ଥ କରିବା ଲାଗି କାମ ଆରମ୍ଭ କର। ବାସ୍ ଏତିକି କଥାରେ ମୋତେ ନୂଆ ବାଟ ଦିଶିଗଲା। ତେଣୁକରି ହେଲା ସ୍ୱପ୍ନ ଦେଖିବାର କ୍ଷମତା। ସୁନ୍ଦର ଛୋଟ ଗପ ମାଧ୍ୟମରେ ଆପଣମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ, ଯାହାଦ୍ୱାରା କି ଆପଣ ମାଧ୍ୟମ ଯାହା ବି ନିଜର ସ୍ୱପ୍ନ ଦେଖିଛନ୍ତି ଭାବିଛନ୍ତି ସାକାର କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଆହୁରି କିଛି ଯେଉଁ ଛୋଟ କଥା ବା ଏମିତି ଭଳିଆ ଷ୍ଟୋରି ଥିବ ଆମର ଧରିତ୍ରୀ ପେଜ୍ରେ ସେସବୁକୁ ବି ଦେଖିନେବା। ସଂକଳ୍ପ ପେଜ୍ରୁ ଦେଶପ୍ରେମୀ ସ୍ୱାଧୀନ ଭାରତ ବର୍ଷର ଏହି ଘଟଣା 1931 ମସିହା, ସେତେବେଳେ ଦେଶର ସ୍ୱାଧୀନତା ପାଇଁ ଅଧିକରୁ ଅଧିକ ଭାରତୀୟ କୌଣସି ନା କୌଣସି ଭାବରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଉଥାନ୍ତି। ଏହି ସମୟରେ କୋହିମା ବା ନାଗାଲାଣ୍ଡର ଯୋଦାନଙ୍ଗ ନାମକ ଜଣେ ଯୁବକ ଏହି ଇଂରେଜ ବିରୋଧୀ ସ୍ୱାଧୀନତାର ଆନ୍ଦୋଳନରେ ସାମିଲ ହୋଇଥିଲେ। ଇଂରେଜ ସେନା ଅବିଳମ୍ବେ ଏହି ଦେଶପ୍ରେମୀଙ୍କୁ ଗିରଫ କରିଥିଲେ। ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡଳା ବିଚାର ଥିବା ଯୋଦାନଙ୍ଗଙ୍କୁ ଇଂରେଜମାନେ ଭୟ କରି ଫାଶୀ ଦେଇଥିଲେ। ଏହି ଘଟଣା ପରେ ଉତ୍କ୍ଷିପ୍ତ ହୋଇ ସମ୍ପୂର୍ଣ୍ଣ ନାଗାଜାତି ଦେଶକୁ ସ୍ୱାଧୀନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଶହୀଦ ଯୋଦାନଙ୍ଗଙ୍କର ବଡ଼ ଭଉଣୀ କୋଡିନଲିଙ୍କୁ ନାଗାମାନଙ୍କର ନେତ୍ରୀ ଘୋଷଣା କରାଯାଇଥିଲା। ଭାଇଙ୍କ ମୃତ୍ୟୁରେ କ୍ଷୁବ୍ଧ ଗୌଡ଼ିନଲ୍ୟୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ଦୁର୍ଭାଗ୍ୟବଶତଃ ଗୌଡ଼ିନଲ୍ୟୁ ଖୁବ୍ ଶୀଘ୍ର ଇଂରେଜମାନଙ୍କ ହାତରେ ଧରା ପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଆରୋପ କରାଯାଇ ଅଦାଲତରେ ବିଚାର ଚାଲିଲା। ବିଚାରରେ ଇଂରେଜମାନଙ୍କ ବିରୁଦ୍ଧରେ ରାଜ୍ୟବାସୀଙ୍କୁ ଉସ୍କାଇବା ତଥା ସେମାନଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଇଂରେଜ କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ଏହି ଯୁବନେତ୍ରୀଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ଭାଇସରୟ ସର୍ତ୍ତ ରଖିଥିଲେ ଯେ ସେ ଯଦି ସେ ବ୍ରିଟିଶ ଶାସନ ବିରୁଦ୍ଧରେ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣି ଏହା ପ୍ରତି ନିଷ୍ଠା ଓ ଆନୁଗତ୍ୟ ପ୍ରଦର୍ଶନ ନିମନ୍ତେ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ତାଙ୍କୁ ମୁକ୍ତ କରି ଦିଆଯିବ। ଇଂରେଜମାନଙ୍କର ଏହି ସର୍ତ୍ତ ଶୁଣି ନେହେରୁ ସ୍ପଷ୍ଟ ଭାବେ କହିଥିଲେ, ଇଂରେଜମାନେ ମୋର ମାତୃଭୂମିର ଲୋକମାନଙ୍କୁ ଗୋଲାମ କରିଦେଇଛନ୍ତି, ସେମାନଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଲାନି। ମୋ ଦେଶର ଶହ ଶହ ଲୋକଙ୍କୁ ସେମାନେ ନିର୍ବିଚାରରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛନ୍ତି। ସେମାନଙ୍କର ଏକମାତ୍ର ଦୋଷ ହେଲା ଦେଶକୁ ଗୋଲାମୀର ମୁକ୍ତି ନିମନ୍ତେ ଆନ୍ଦୋଳନାତ୍ମକ ମାର୍ଗ ଅବଲମ୍ବନ କରିଛନ୍ତି। ଏଭଳି ଏକ ଅତ୍ୟାଚାରୀ ଶାସକ ଓ ସେମାନଙ୍କ ପ୍ରତି ନିଷ୍ଠା ପ୍ରକାଶ କରି ନାଗାଜାତିର ସ୍ୱାଭିମାନ, ସେମାନଙ୍କର ଗୌରବାବାହ ପରମ୍ପରା ପ୍ରତି ବିଶ୍ୱାସଘାତକତା ବା କୁଠାରକତା କରିବି କିପରି? ନେହେରୁ ମାତ୍ର 22 ବର୍ଷର ଏହି ନାଗରନୀତିକ ନିର୍ଭୀକତା, ଦେଶପ୍ରେମ ଓ ନାଗାଜାତି ପ୍ରତି ଅଦମ୍ୟ ଆସ୍ଥା ଲକ୍ଷ୍ୟ କରି ଅଭିଭୂତ ହୋଇଯାଇଥିଲେ। ନେହେରୁ ତାଙ୍କ ମୁକ୍ତି ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଭାରତ ସ୍ୱାଧୀନ ଲାଭ କରିଥିଲା। ଏଥିସହ ସେ ମୁକ୍ତି ପାଇଥିଲେ। ଆଜି ମଧ୍ୟ ନାଗାମାନେ ଏହି ନେତ୍ରୀଙ୍କ ଦେଶପ୍ରେମ, ସାହସିକତା, ଅପୂର୍ବ ତ୍ୟାଗକୁ ମନେ ପକାଇଥାନ୍ତି। କୋଡିନଲ୍ୟୁ ଦେଶପ୍ରେମରେ ଯେଉଁ ଉଜ୍ଜଳ ନିଦର୍ଶନ ରଖିଯାଇଛନ୍ତି ତାହା ବିରଳ। ଏହିଭଳି ଦେଶପ୍ରେମୀମାନଙ୍କ ତ୍ୟାଗ, ବଳିଦାନ ଦେଶକୁ ପରାଧୀନତାର ବନ୍ଧନରୁ ମୁକ୍ତି ନିମନ୍ତେ ଦୁର୍ବାର ଅଭିପ୍ସା ହିଁ ଦେଶରେ ଭାରତବାସୀଙ୍କୁ ମୁକ୍ତିର ସୂର୍ଯ୍ୟ ଦେଖାଇଥିଲା। ଏବେ ଏହି ସମାଜ ପେଜ୍ର ଦେଖିବା ଏଡିଟୋରିଆଲ ମାନେ କି ସମ୍ପାଦକୀୟ ପେଜ୍ରେ ସବୁ ଗୁରୁତ୍ୱପୂର୍ଣ୍ଣ ଲେଖା ସବୁ ରହିଛି। ଆଉ ଏହିସବୁ ଲେଖାକୁ ଲେଖୁଥିବା ଲେଖକମାନେ ଏତେ ଆମମାନଙ୍କ ଭଳି ସାଧାରଣ ଲୋକ ନୁହନ୍ତି, ମାନେ ସେମାନେ ବହୁତ ଉଚ୍ଚକୋଟୀର ଲୋକ ଏବଂ ସେମାନେ ବହୁତ ଉଚ୍ଚକୋଟୀର ପଦବୀରେ ମଧ୍ୟ ଅଧିଷ୍ଠିତ। ତେଣୁକରି ସେମାନଙ୍କର ମନ୍ତବ୍ୟ ମଧ୍ୟ ଏତେ ଛୋଟ ହୋଇନଥିବ, ବହୁତ ମୂଲ୍ୟବାନ। ତେଣୁକରି ସେସବୁକୁ ମଧ୍ୟ ପଢ଼ି ବୁଝି ଆପଣମାନେ ନିଜ କମେଣ୍ଟ ଦେଇପାରିବେ କ'ଣ କ'ଣ ଏସବୁ ଆପଣ ଜାଣିଲେ।
ପ୍ରଥମେ ଦେଖିବା ମହରୋଗରୁ ମୁକ୍ତି କେବେ। କରୋନା କାଳରେ ଉଦ୍ୟୋଗ ଗରିବ ଲୋକଙ୍କୁ ସରକାର ଯଥାସାଧ୍ୟ ସହାୟତା ଯୋଗାଇଥିବା ବେଳେ ଅନିୟନ୍ତ୍ରିତ ମୁଦ୍ରାସ୍ଫୀତି ସବୁକିଛି ବିଗାଡ଼ି ଦେବାକୁ ବସିଛି। ତେଣୁକରି ଲୋକମାନଙ୍କର ପରିସ୍ଥିତି ମଧ୍ୟ ବହୁତ ବିଗିଡ଼ି ଯାଇଛି, ଯାହାଦ୍ୱାରା କି ସବୁକିଛିର ଦରଦାମ ବଢ଼ିଯାଇଛି। ଆମମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତିକି ଖାଇବା ତେଲ, ବିଦ୍ୟୁତ, ଏସବୁ ଏଇ ବହୁତ ପ୍ରକାର ଜିନିଷ, ପେଟ୍ରୋଲ, ଡାଲି, ପନିପରିବା, ଫଳ, ଏସବୁ ଜିନିଷ ବହୁତ ମହଙ୍ଗା ହେଇ ଚାଲିଛି। ଆଉ ମୁଦ୍ରାସ୍ଫୀତିର ପରିମାଣ ଆଗକୁ ବଢ଼ି 7.7% ହେବା ପାଇଁ ମଧ୍ୟ ହେବାର ଆଶଙ୍କା ମଧ୍ୟ ମିଳିଲାନି। ତେଣୁକରି ଏସବୁ ମହାରୋଗ ମାନେ କି ଯେତେ ସବୁ ମହଙ୍ଗା ଜିନିଷରୁ ଆମକୁ ମହଙ୍ଗା ପରିସ୍ଥିତିରୁ କେବେ ମୁକ୍ତି ମିଳିବ, ଏଥର ଚିନ୍ତା ବ୍ୟକ୍ତ କରିଛନ୍ତି ଲେଖକ। ତାପରେ ପ୍ରୋତ୍ସାହନର ଅଭାବ ପ୍ରଭାବ ଏଇଟା ଦେଖିବା ଟିକେ ଡିଟେଲ୍ସରେ। ଶିରୋନାମାର ପ୍ରାସଙ୍ଗିକତା ଆଲୋଚନା କରିବା ପୂର୍ବରୁ ମହାଭାରତର ଏହି ଛୋଟ ଘଟଣାଟି ଅବତାରଣା ଅଧିକ ରୋଚକ ତଥ୍ୟ ଯୋଗାଇବ ବୋଲି ଆଶା। କ'ଣ ମହାଭାରତର ଘଟଣା ଏଥିରେ ବର୍ଣ୍ଣନା କରାଯାଇଛି? ଘଟଣାଟି ଏହିପରି। ହସ୍ତିନାପୁରର ମହାରାଜା ପଣ୍ଡୁଙ୍କ ଦ୍ୱିତୀୟ ରାଣୀ ମାଦ୍ରୀଙ୍କ ଭାଇ ହେଉଛନ୍ତି ଭଦ୍ରପତି ମହାରାଜା ଶଲ୍ୟ। ମହାଭାରତର ଯୁଦ୍ଧ ଆରମ୍ଭ ପୂର୍ବରୁ ପାଣ୍ଡବମାନଙ୍କର ପକ୍ଷ ସମର୍ଥନ ପାଇଁ ଏକ ବିରାଟ ପଟୁଆରରେ ମହାରାଜା ଶଲ୍ୟ ନିଜର ସୈନ୍ୟମାନଙ୍କ ସହିତ ହସ୍ତିନାପୁର ଆଡ଼କୁ ଅଗ୍ରସର ହୋଇଥିବା ବେଳେ ବାଟରେ ତାଙ୍କର ସ୍ୱାଗତ ପାଇଁ ନିର୍ମିତ ସମ୍ବର୍ଦ୍ଧନା ଶିବିରରେ ଆତିଥେୟତା ଗ୍ରହଣ କରି ବିଶ୍ରାମ ପରେ ଜାଣିବାକୁ ପାଇଲେ ଯେ ଏ ଆୟୋଜନ ପାଣ୍ଡବଙ୍କର ନୁହେଁ, ବରଂ ଗୁରୁରାଜ ଦୁର୍ଯ୍ୟୋଧନଙ୍କର। ଆଶ୍ଚର୍ଯ୍ୟ ହୋଇ ଏଭଳି ଅକ୍ଷମଣୀୟ ତ୍ରୁଟି ପାଇଁ ନିଜକୁ ଧିକ୍କାର କଲେ ମହାରାଜା ଶଲ୍ୟ। କିନ୍ତୁ ସମୟ ତ ଅତିକ୍ରାନ୍ତ କରିସାରିଲାଣି, ସମୟ ଚାଲିଗଲାଣି, ତେଣୁ ଅଜାଣତରେ ହେଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ଆତିଥେୟତା ଗ୍ରହଣ କରିଥିବାରୁ ଧର୍ମ ସଙ୍କଟରେ ପଡ଼ି ମହାରାଜ ଶଲ୍ୟ ବାଧ୍ୟ ହୋଇ ନିଜ ଇଚ୍ଛା ବିରୁଦ୍ଧରେ କୌରବମାନଙ୍କ ପଟରେ ଯୁଦ୍ଧ କଲେ। ନିଜ ଭୁଲର ପଶ୍ଚାତ୍ତାପରେ ଜର୍ଜରିତ ମହାରାଜ ଶଲ୍ୟ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରି ପାଣ୍ଡବମାନଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ଆସିଥିଲେ ମଧ୍ୟ ଏହିପରି ଏକ ବିଷମ ପରିସ୍ଥିତିରେ ସମ୍ମୁଖୀନ ହୋଇ ନିଜର ଅସହାୟତା ପ୍ରକାଶ କରି ବ୍ୟଥିତ ହୋଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଗୋଟିଏ ସୂତ୍ର ବତାଇଥିଲେ, ଏହା ଥିଲା ଯେ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ ମଧ୍ୟ ଗୋଟିଏ କାର୍ଯ୍ୟ ଦ୍ୱାରା ସେ ତାଙ୍କର ଭଣଜା ତଥା ପାଣ୍ଡବମାନଙ୍କର ଉପକାର କରିପାରିବେ। ଶଲ୍ୟ କିଛି ବୁଝିପାରିଲେ ନାହିଁ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଚାହିଁବାରେ ଶ୍ରୀକୃଷ୍ଣ ହସି ତାଙ୍କୁ ବୁଝାଇଥିଲେ। କର୍ଣ୍ଣ ଓ ଅର୍ଜୁନଙ୍କ ଯୁଦ୍ଧ ସମୟରେ ଆପଣ ସାରଥି ହିସାବରେ କର୍ଣ୍ଣଙ୍କ ରଥ ବାହୁଥିବା ବେଳେ ଅନେକ ଥର କହିବେ ଯେ କର୍ଣ୍ଣ ତୁମେ ଯୁଦ୍ଧରେ ଅର୍ଜୁନକୁ ହରାଇ ପାରିବ ନାହିଁ, କାରଣ ଅର୍ଜୁନଙ୍କର ବୀରତ୍ୱ ତୁଳନାରେ ତୁମେ ଅତ୍ୟନ୍ତ ଦୁର୍ବଳ, ଏହା ହିଁ ସତ୍ୟ। ପରବର୍ତ୍ତୀ ସମୟରେ ଶଲ୍ୟଙ୍କର ଏହି କଟୁ ମନ୍ତବ୍ୟ କର୍ଣ୍ଣଙ୍କୁ ଅଯଥା ବିରକ୍ତ କରିବା ସହ ତାଙ୍କ ଉପରେ ଏକଥାର ଏପରି ଏକ ନକାରାତ୍ମକ ପ୍ରଭାବ ରହିଲା ଯେ କର୍ଣ୍ଣ ଆତ୍ମବଳ ହରାଇ ବସିବା ସହ ହତୋତ୍ସାହିତ ହୋଇଗଲେ। ପରିଣାମ ଆମକୁ ଜଣା, ତେବେ ମାନେ କି ଯାହାଫଳରେ କ'ଣ କଲା ନା କର୍ଣ୍ଣଙ୍କୁ ଅର୍ଜୁନ ବଧ କରିଥିଲେ। ତେବେ ଏହି ଘଟଣାର ଦୃଷ୍ଟାନ୍ତ ଦେବାର କାରଣ ଏହା ହେଲା ଯେ ଆପଣ ପାରିବେ ନାହିଁ, ଏହି ନକାରାତ୍ମକ ମନ୍ତବ୍ୟ ଯଦି ଆପଣଙ୍କୁ କେହି ଏତେ ପରିମାଣରେ ପ୍ରଭାବିତ କରିବ ଯେ ତେଣୁ ଆପଣ ଶକ୍ତିହୀନ ହୋଇଯିବେ ନିଶ୍ଚିନ୍ତ, କିନ୍ତୁ ଆପଣଙ୍କୁ ଯଦି କିଏ କହିବ ଆପଣ ନିଶ୍ଚୟ ପାରିବେ, ଆଉ ଏହି ପଦଟିର ଏତେ ମହତ ବାକ୍ୟ ଅଛି ଯେ ଆପଣ ନିଜ ମଧ୍ୟରେ ଉତ୍ସାହ ଏବଂ ଶକ୍ତି ଥିବା ଭଳି ଅନୁଭବ କରିବେ। ଆମର ବନ୍ଧୁ ପରିବାରରେ ପୁଅ ଝିଅ ଭାଇ ବା ଅନ୍ୟମାନେ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା କରି ସେଥିପାଇଁ ପ୍ରସ୍ତୁତି ଚଳାଉଥିବା ବେଳେ ଆମେ କାର୍ଯ୍ୟର ଗୁରୁତ୍ୱ ଓ କାର୍ଯ୍ୟଗ୍ରାହୀଙ୍କ ଦକ୍ଷତାକୁ ଉଚିତ ମୂଲ୍ୟାଙ୍କନ ନ କରି କୌଣସି ଉଦ୍ଦେଶ୍ୟ ନ ରଖି ହାଲକା ଭାବେ ଲଘୁ ମନ୍ତବ୍ୟ ଦେଇଦେଉ, ନା ଆମ ତୁମ ଦେଇ ସେ କାମ ତୁମେ ପାରିବନି, ଅଯଥା କାମରେ ହାତ ଦିଅନି ବା ମୁଣ୍ଡା ପରାଇ ହଇରାଣ ହୁଏ ନାହିଁ। ସାମାନ୍ୟ ଅନିଶ୍ଚିତତାକୁ ସାମ୍ନା କରିବାକୁ ଆମେ ବାରଣ କରୁ। କେତେକ ଜଟିଳ ପରିସ୍ଥିତିର ସଫଳତା ହାସଲ ନିମିତ୍ତ ଆବଶ୍ୟକ ଧୈର୍ଯ୍ୟ ରକ୍ଷା ଓ କର୍ତ୍ତବ୍ୟ ସମ୍ପାଦନରେ ଦୃଢ଼ତା ପାଇଁ ପ୍ରବର୍ତ୍ତାଇବା ପରିବର୍ତ୍ତେ ନିରାପଦରେ ନିଜକୁ ଓହରାଇ ନେବା ପାଇଁ ଆମେ ଅନୁଚିତ ଉପଦେଶ ଦେଉ। କିନ୍ତୁ ଏହା ସତ୍ୟ ଯେ ସାଧନାରେ ସିଦ୍ଧିଲାଭ ଅତ୍ୟନ୍ତ କଷ୍ଟକର ହେଲେ ମଧ୍ୟ ଜୀବନରେ ଏକ ମହତ୍ ଉପଲବ୍ଧି। ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଟିକୁ ସହଯୋଗର ହାତ ବଢ଼ାଇବା ତଥା ଉତ୍ସାହିତ କରିବା ଆମର ଆଗ୍ରହ ରହିବା ଉଚିତ। ଭଗବାନ ରାମଚନ୍ଦ୍ରଙ୍କ ପତ୍ନୀ ସୀତାମାତାଙ୍କୁ ଲଙ୍କାପତି ରାବଣଙ୍କ ଅପହରଣ ପରେ ତାଙ୍କ ଅନ୍ୱେଷଣରେ ସମୁଦ୍ର ଲଙ୍ଘନ କରି ଲଙ୍କା ଗମନ ପାଇଁ ଭଗବାନ ରାମଚନ୍ଦ୍ରଙ୍କ ଶିବିରରେ ଭାଳିଣୀ ପଡ଼ିଗଲା। କିଏ ଏହି ଦାୟିତ୍ୱପୂର୍ଣ୍ଣ ତଥା କଷ୍ଟକର ଅଭିଯାନରେ ଆଗେଇବ ସ୍ଥିର ହୋଇପାରୁନାହିଁ, ନିଜ ଆଡୁ ସ୍ୱତଃପ୍ରବୃତ ଭାବେ କେହି ନ ବାହାରିବାରୁ ଜାମ୍ବବାନ ଶେଷରେ ହନୁମାନଙ୍କ ପାଖରେ କହିଲେ, ହେ ହନୁମାନ, ଆପଣ ହିଁ ଏକମାତ୍ର ବୀର ଯିଏକି ଏହି ବିଶାଳ ସମୁଦ୍ରକୁ ଲଙ୍ଘି ଏହି ବିଶାଳ ସମୁଦ୍ରକୁ ଲଙ୍ଘନ କରିବାର ଶକ୍ତି ରଖିଛନ୍ତି। ହନୁମାନ ନିଜକୁ ସେଥିପାଇଁ ଯୋଗ୍ୟ ବୋଲି ନ ଭାବିବାରେ ସମ୍ମତି ପ୍ରଦାନ ନ କରିବାରେ ଜାମ୍ବବାନ ପୁନଶ୍ଚ ତାଙ୍କର ଶକ୍ତି ଉପରେ ଭରସା ରଖି ବାରମ୍ବାର ତାଙ୍କୁ ପ୍ରୋତ୍ସାହିତ କଲେ। ତେଣୁ ହନୁମାନଙ୍କୁ ମନେ ପକାଇ ଦେଲେ ଯେ ସେ ସୂର୍ଯ୍ୟଙ୍କର ଦୂରତ୍ୱକୁ
ମାନେ ଅତୀତରେ ମାନେ କି ତାଙ୍କର ପିଲାବେଳେ ଲମ୍ଫ ପ୍ରଦାନ କରି ଅତିକ୍ରମ କରିଛନ୍ତି, ମାନେ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଦୂରତାକୁ ସେ ଅତିକ୍ରମ କରିଛନ୍ତି, ତେଣୁ ସେ ନିଶ୍ଚୟ ପାରିବେ। ଏହାପରେ ମହାବୀର ହନୁମାନଙ୍କ ଶରୀରରେ ଶକ୍ତି ସଞ୍ଚାରିତ ହେଲା ଏବଂ ତାଙ୍କର ଆତ୍ମବିଶ୍ୱାସ ଜାଗ୍ରତ ହେଲା। ଏହାର ଅର୍ଥ ଆମ ଭିତରେ ଶକ୍ତି ଥିଲେ ମଧ୍ୟ ତାହା ସୁପ୍ତ ଆକାରରେ ଥାଏ, କେବଳ ପ୍ରୋତ୍ସାହନ ଦ୍ୱାରା ହିଁ ତାହା ଜାଗ୍ରତ ହୋଇ ଶକ୍ତିହୀନମାନଙ୍କୁ ଶକ୍ତିମାନରେ ପରିଣତ କରେ। ମୁଁ ଚାହିଁବି ଏଥର ଟିକେ ଚେକ୍ କରିଦେବି କି ଏଠାରେ ରେକର୍ଡିଂ ଚାଲୁଛି। ଆଜ୍ଞା ଚାଲୁଛି ରେକର୍ଡ। ଅନ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ମାନସିକ ପ୍ରସ୍ତୁତି, ଉଦାରତା ଓ ଦୃଢ଼ତା ଆମ ଭିତରେ ଆବଶ୍ୟକ, ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ନିଜର ଆତ୍ମବିଶ୍ୱାସ, ବିଚାର ବୁଦ୍ଧି, ଅଭିଜ୍ଞତା ଓ ନିଷ୍ପତ୍ତି ନେବାର ଦକ୍ଷତା ଆମ ଭିତରେ ବ୍ୟକ୍ତିତ୍ୱର ବିକାଶ କରାଇବ। ଏହି ବିକଶିତ ବ୍ୟକ୍ତିତ୍ୱ ହିଁ ଅନ୍ୟମାନଙ୍କୁ ପ୍ରେରଣା, ଦିଗ୍ଦର୍ଶନ ଯୋଗାଇବ। ବ୍ୟକ୍ତିଗତ ଜୀବନ ତଥା ବୃତ୍ତିଗତ ଜୀବନର ବିକାଶରେ ଏହା ହିଁ ବିଶେଷ ସହାୟକ ହୁଏ। ତାହା ଉପଦେଶ ଛଳରେ ହେଉ ବା ଆଶ୍ୱାସନା ଭିତ୍ତିକ ହେଉ, କିନ୍ତୁ ଲକ୍ଷ୍ୟ ହେଲା ପ୍ରୋତ୍ସାହନ। ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପ୍ରକୃତରେ ଏକ ମାନସିକ ସେବା। ସମାଜ ତତ୍ତ୍ୱରେ ମଧ୍ୟ ଏହାର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଅନେକ ସମୟରେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କେତେକ ବ୍ୟକ୍ତି ହୀନମନ୍ୟତାର ଶିକାର ହୋଇ ନିଜକୁ ଦୁର୍ବଳ ବୋଲି ଭାବନ୍ତି। ତାଙ୍କ ପାଖରେ କ୍ରୀଡ଼ା, ଚିତ୍ରାଙ୍କନ, ଲେଖାଲେଖି, ସଙ୍ଗୀତ ବା ଯେକୌଣସି ପ୍ରତିଭା ଥିଲେ ମଧ୍ୟ ନିଜ ପ୍ରତିଭାର ଠିକ୍ ଆକଳନ କରିପାରନ୍ତି ନାହିଁ, ଫଳରେ ସେମାନେ ନିଜକୁ ଠିକ୍ ଭାବରେ ଉପସ୍ଥାପିତ କରିପାରନ୍ତି ନାହିଁ। ଜ୍ଞାନ ଥିଲେ ମଧ୍ୟ ଏହାକୁ ଉପଯୋଗ କରିବାର ଯେଉଁ ପ୍ରବୀଣତା ଆବଶ୍ୟକ, ସେହି ବ୍ୟବହାରିକ ପଟୁତାରେ ପ୍ରୋତ୍ସାହନର କାର୍ଯ୍ୟକାରିତା ଅନେକ ମହତ୍ତ୍ୱପୂର୍ଣ୍ଣ। ଏହାର ଉପଯୋଗିତାର ବ୍ୟାପ୍ତି ଏଭଳି ଅସୀମିତ ଯେ ଏହାକୁ ଏକ ନିର୍ଦ୍ଦିଷ୍ଟ ବିଷୟର ପରିଧିରେ ରଖିବ ନାହିଁ। ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ହୁଏତ ଆମକୁ କିଛି ଛୋଟକାଟର କାମ ଆରମ୍ଭ କରି ଅନ୍ୟମାନଙ୍କଠାରୁ ଆବଶ୍ୟକ ଉପଦେଶ ଗ୍ରହଣ କରି ନିଜର ନିଷ୍ଠାପର ଉଦ୍ୟମରେ ଏହାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଦେଲେ ଏହା ଆମ ପାଇଁ ଆତ୍ମବିଶ୍ୱାସର ମୂଳ ଉତ୍ସ ହୋଇଯିବ। ଏହା ପରୀକ୍ଷିତ ମାନେ କି ଏହା ପ୍ରୁଭ୍ଡ। ଆତ୍ମବିଶ୍ୱାସର ଦୃଢ଼ତା ଅନେକ ଲୋକଙ୍କୁ ହତାଶାର ଦଲଦଲରୁ ଉଦ୍ଧାର କରି ସେମାନଙ୍କ ପାଇଁ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛି। ଅନ୍ୟମାନଙ୍କ ପ୍ରୋତ୍ସାହନ ତଥା ନିଜ ଉପରେ ଆସ୍ଥା ବା ବିଶ୍ୱାସ ଆପଣଙ୍କ ସଫଳତାର ମୁଖ୍ୟ ଉପାଦାନ। ଏହାଫଳରେ ବ୍ୟକ୍ତିତ୍ୱର ବିକାଶ ସହ ଆପଣଙ୍କର ଧୈର୍ଯ୍ୟ, ଦୂରଦୃଷ୍ଟି ଓ ଦୃଷ୍ଟିଭଙ୍ଗୀର ବିଶେଷ ଉନ୍ନତି ହୋଇଥାଏ। ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଥିବା ବ୍ୟକ୍ତିଙ୍କର ସମ୍ମାନ ବୃଦ୍ଧି ହେବା ସହିତ ସମାଜର ଉନ୍ନତିରେ ତାଙ୍କର ଭୂମିକା ଅନେକ। ଆମର ବିଜ୍ଞ ପାଠକମାନେ ନିଶ୍ଚିତ ଭାବେ ପ୍ରୋତ୍ସାହନ କରି ଏହି ମହତ କାର୍ଯ୍ୟର ପ୍ରଭାବ, ଉପଦେୟତା ଓ ଉତ୍କର୍ଷ ବିଷୟରେ ଅବଗତ ଥିବେ। ବାସ୍ ଏତିକି ହିଁ ପଢିବା ଆମ ପାଇଁ ସଫିସିଏଣ୍ଟ। ତେଣୁ ଆସନ୍ତୁ ଏକ ସୁସ୍ଥ ସମାଜ ଗଠନରେ ବ୍ରତି ହେବା, ମାନେ କି ସବୁବେଳେ ଡେଡିକେଟେଡ୍ ରହିବା ଏହା ପ୍ରତି। ପରବର୍ତ୍ତୀ ପରବର୍ତ୍ତୀ ସମ୍ବାଦ ପରବର୍ତ୍ତୀ ସମ୍ବାଦ ତ କହିବନି, ପରବର୍ତ୍ତୀ ଉପାଖ୍ୟାନ ରହିଛି ମହାମାରୀ ଓ ସୁଖର ଗଣତି। ଆହୁରି ଲେଖକ ଅଛନ୍ତି ଏଠାରେ ଶୈଳେନ୍ଦ୍ର ଦିବଦୀ। ଆପଣ ମଧ୍ୟ ତାଙ୍କର କଣ୍ଟାକ୍ଟ ନମ୍ବର ଦେଖିପାରୁଥିବେ ଏବଂ ତାଙ୍କର କଣ୍ଟାକ୍ଟ କରିବା ପାଇଁ ମେଲ୍ ଆଇଡି ମଧ୍ୟ ଦେଖିପାରୁଥିବେ। ଏବଂ ପୂର୍ବର ପ୍ରବନ୍ଧ ଯିଏକି ପ୍ରୋତ୍ସାହନର ପ୍ରଭାବ ଲେଖିଥିଲେ ଗିରିଶ ଚନ୍ଦ୍ର ଶତପଥୀ ଏବଂ ସେ ଭୁବନେଶ୍ୱର, ତାଙ୍କର ମଧ୍ୟ ଦୂରଭାଷା ଆପଣ ଦେଖିପାରିବେ। ଆପଣ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ ଏହି ବିଷୟରେ। ମହାମାରୀ ଓ ସୁଖର ଗଣତି। କରୋନା ସଂକ୍ରମଣକୁ ନେଇ ଅସ୍ୱାଭାବିକ ସ୍ଥିତି ତଥାପି ପୃଥିବୀକୁ ଅବସନ୍ନ କରି ରଖିଥିବା ବେଳେ ପ୍ରକାଶ ପାଇଛି ୱାର୍ଲ୍ଡ ହାପିନେସ୍ ରିପୋର୍ଟ 2022। ବିଶେଷଜ୍ଞମାନଙ୍କର ଦ୍ୱାରା ମିଳିତ ଜାତିସଂଘ ପାଇଁ ସ୍ୱାଧୀନ ଭାବରେ ପ୍ରସ୍ତୁତ ବାର୍ଷିକ ସୁଖ ହିସାବ କିତାବର ଦସ୍ତାବିଜ ପ୍ରକାଶନର ଏକ ଦଶନ୍ଧି ପୂରଣ ହେଉଛି ଏହି ବର୍ଷ। ରିପୋର୍ଟରେ ଉଲ୍ଲେଖ ଅଛି, ମହାମାରୀ କେବଳ ଦୁଃଖ, ଦୁଃସ୍ଥିତି ଓ ଯନ୍ତ୍ରଣା ସହିତ ପୃଥିବୀକୁ ପରିଚିତ କରାଏ ନାହିଁ, ଘୋର ବିପତ୍ତି କାଳରେ ପାରସ୍ପରିକ ସାମାଜିକ ସମ୍ପର୍କ ସୁଦୃଢ଼ ବି କରିଛି। ନୈରାଶ୍ୟର ଭିଡ଼ ଭିତରେ ସହୃଦୟତା, ସହାନୁଭୂତି ଓ ସହଯୋଗର ବନ୍ଧନ ପୁନଃ ପ୍ରମାଣିତ କରିଛି ଯେ ମାନବିକତା ଆଜି ମଧ୍ୟ ବଞ୍ଚିଛି, ତାହା ହିଁ ଏହି ବର୍ଷର ରିପୋର୍ଟର ସାରାଂଶ। ଧାରେ ଉଜ୍ଜଳ କିରଣ ସ୍ପଷ୍ଟ କରି ଦିଆଯାଇଛି। ରିପୋର୍ଟରେ ଥିବା ମତାମତ ନିରପେକ୍ଷ ଭାବରେ ସମ୍ପୃକ୍ତ ବିଶେଷଜ୍ଞଙ୍କର ଏବଂ ଖାସ୍ କରି ସେମାନଙ୍କର ଯେଉଁମାନେ ଜୀବନ ଜିଉଛନ୍ତି। ସର୍ବେକ୍ଷଣରେ ଭାଗ ନେଇଥିବା ବିଭିନ୍ନ ଦେଶର ଲୋକଙ୍କ ବ୍ୟକ୍ତିଗତ ମୂଲ୍ୟାୟନ ହିଁ ରିପୋର୍ଟର ଆଧାର। 150ରୁ ଉର୍ଦ୍ଧ୍ୱ ଦେଶ, 9 ନିୟୁତରୁ ଅଧିକ ଜନସଂଖ୍ୟା ଏଥିରେ ସାମିଲ। ଏକଥା ନୁହେଁ ଯେ ପୂର୍ବରୁ ସର୍ବେକ୍ଷଣରେ ଲୋକଙ୍କ ଅନୁଭବ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଉନଥିଲା, ସରକାର ଓ ଅନୁଷ୍ଠାନମାନଙ୍କ ସହିତ ସେମାନଙ୍କର ସମ୍ପୃକ୍ତିର ଗଭୀରତା ଆକଳନ ହେଉନଥିଲା ବା ସେମାନଙ୍କ ସୁଖ ଦୁଃଖ ହାନିଲାଭର ତଥ୍ୟ ସର୍ବେକ୍ଷଣ ଦଳ ପାଖରେ ନଥିଲା। କିନ୍ତୁ ଏଥର ଏକ ମଧୁର ବ୍ୟତିକ୍ରମ ଦୃଷ୍ଟିକୁ ଆସିଛି। ବିପଦ ସମୟରେ ଗୋଷ୍ଠୀ ଜୀବନରେ ପାରସ୍ପରିକ ସହଯୋଗ ଓ ଶ୍ରଦ୍ଧାର ସୁରଭି ବାରି ହୋଇପଡ଼ିଛି। ଆମକୁ ସାମାନ୍ୟ ଅସଙ୍ଗତ ମନେ ହୋଇପାରେ ଏହି ପ୍ରଭାବ, ମାନେ କି ଏହି ରିପୋର୍ଟ, କାରଣ କରୋନାର ପ୍ରଥମ ଲହର ଯାହାକି ମହାମାରୀ ଥିଲା ଆଉ ଏହା ଆତଙ୍କ ନାମରେ ମଧ୍ୟ ପରିଚିତ। ଉହାନରୁ ଅବଶିଷ୍ଟ ପୃଥିବୀକୁ ପ୍ରଭାବିତ କରିବା ପାଇଁ କରୋନା ଅଧିକ ସମୟ ଲାଗିନଥିଲା, ଏଣେ ସଂକ୍ରମଣ ରୋକିବା ପାଇଁ ତାଲା ବନ୍ଦ, ସାନ୍ଧ୍ୟ ଆଇନ,
ସଙ୍ଗରୋଧ, ସ୍ୱାସ୍ଥ୍ୟ ସେବାର ଅଚଳାବସ୍ଥା, ଏହାସବୁକୁ ମହାମାରୀକୁ ନେଇ ଗୁଜବ, ଅନ୍ଧବିଶ୍ୱାସ, ମୃତ୍ୟୁର ତାଣ୍ଡବ, ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ପ୍ରତି ମିନିଟରେ ବଢ଼ୁଥିବା ମୃତ୍ୟୁର ଗ୍ରାଫ ଜରୁରୀ ଭିତ୍ତିରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଉଥିଲା, ଯଦି ବିପଦରୁ ବର୍ତ୍ତିବା ପାଇଁ ଚାହୁଁଛ, ନିଜ ନିଜର ସୁରକ୍ଷା ଦାୟିତ୍ୱ ନେଉ। ସେତେବେଳେ ପଡ଼ୋଶୀଙ୍କ ଖବର ମଧ୍ୟ ଅନେକ ରଖୁନଥିଲେ। ଆଉ ଗୋଷ୍ଠୀ ଜୀବନରେ ଏ ଅଦ୍ଭୁତ ପାରସ୍ପରିକତା କେମିତି ସମ୍ଭବ ହେଲା? ସହଯୋଗ, ଆସ୍ଥା, ସହୃଦୟତା ଏତେ ନିବିଡ଼ ହେଲା? ସର୍ବେକ୍ଷଣ ଆମ ଆଶଙ୍କାର ଉତ୍ତର ଦେଇଛି। 2020ରେ ମହାମାରୀ ଭୟ ସାରା ପୃଥିବୀକୁ ଶିଥିଳ କରିଦେଇଥିଲା, ଅର୍ଥାତ୍ ଗୋଷ୍ଠୀ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟର ଆଭାସ ନଥିଲା କହିଲେ ଚଳେ। କିନ୍ତୁ ପରିବର୍ତ୍ତନର ଦୃଶ୍ୟମାନ ହୋଇଥିଲା 2021ରେ। ଗଣଜୀବନରେ ଏକ ନୂଆ ସ୍ପନ୍ଦନ, ନୂଆ ହଲଚଲ ବାରି ହୋଇ ପଡ଼ୁଥିଲା। ଲୋକେ ସ୍ୱତଃପ୍ରବୃତ୍ତ ହୋଇ ରାସ୍ତାକୁ ଓହ୍ଲାଇଲେ ସଂକ୍ରମଣକୁ ଖାତିର ନ କରି, ପଡ଼ୋଶୀକୁ ଡାକ୍ତରଖାନା ନେଲେ। ଯେଉଁମାନେ ବୟସ୍କ, ଯେଉଁମାନେ ଏକା ଏକା ରହୁଛନ୍ତି, ସେମାନଙ୍କର ଖବର ବୁଝିଲେ। ସରକାରଙ୍କ ପାଇଁ ସ୍ୱେଚ୍ଛାସେବୀ ହେଲେ। ଆର୍ଥିକ ଓ ଅନ୍ୟାନ୍ୟ ସହାୟତାର ସୁଅ ବିଛୁଟିଲା। ସର୍ବେକ୍ଷଣ ଅନୁସାରେ ସବୁଠୁ ଉଲ୍ଲେଖନୀୟ ଥିଲା ଅଜ୍ଞାତ ବା ଅପରିଚିତଙ୍କୁ ସାହାଯ୍ୟ। ଆପଣ ସହୃଦୟଙ୍କୁ କରୋନା ଯୋଦ୍ଧା କହିପାରନ୍ତି, ନଚେତ୍ ଅନ୍ୟ କିଛି। କିନ୍ତୁ ଠିକ୍ ସେତେବେଳେ ଦୁଃସ୍ଥିତିର ଫାଇଦା ଉଠାଇଲେ ଧନୀମାନେ। ଅସମ୍ଭବ ଭାବରେ ନିଜ ସମ୍ପତ୍ତିକୁ ଦ୍ୱିଗୁଣିତ କରୁଥିଲେ, ବହୁଗୁଣିତ କରୁଥିଲେ। ସେତିକି ବେଳେ ଦୃଶ୍ୟମାନ ହୋଇଥିଲା ମାନବିକତାର ଏହି ଅନୁପମ ଇନ୍ଦ୍ରଧନୁକୁ। ଏ କଥା ବି ଜଣାପଡ଼ିଛି, ଯେଉଁଠି ଗୋଷ୍ଠୀ ଜୀବନରେ ଏକ ରୂପାନ୍ତରଣକୁ ଖାସ କରି ସ୍ୱେଚ୍ଛାସେବୀମାନଙ୍କୁ ସମର୍ଥନ ମିଳୁଛି, ଯେପରିକି ସେ ସ୍ୱେଚ୍ଛାସେବୀମାନେ କିଏ, ଯେପରିକି ସରକାର, ଗଣମାଧ୍ୟମ, ନାଗରିକ ସମାଜ ଏମାନଙ୍କୁ ସମର୍ଥନ ମିଳିଛି, ସେଇଠି ସକଳ ଅଭାବ ଅସୁବିଧା ଭିତରେ ଜୀବନର ରଙ୍ଗ ମଧ୍ୟ ଝଟକେ। ସୁଖ ସୂଚକଙ୍କର କେଉଁ ଦେଶରେ ଆଗରେ ଅଛି, କିଏ ପଛରେ ଅଛି, ସେ କଥା ଭିନ୍ନ। ତେବେ ଗୋଟିଏ କଥା ନିଶ୍ଚିନ୍ତ, କରୁଣା ମୂର୍ତ୍ତିମନ୍ତ ହୋଇ ଉଭା ହୋଇଛି। ଦୟା, ସହଭାଗିତା ଓ ସହୃଦୟତାର ଯେଉଁ ମାନଦଣ୍ଡକୁ ସର୍ବେକ୍ଷଣ ଉପଯୋଗ କରି ଆସୁଛି, ଯଥା ଅପରିଚିତକୁ ସାହାଯ୍ୟ, ସ୍ୱେଚ୍ଛାକୃତ ସହାୟତା ଏବଂ ଆପତ୍କାଳୀନ ଦାନ, ଏସବୁ ପୃଥିବୀର ଅଧିକାଂଶ ଅଞ୍ଚଳରେ ପ୍ରାକ୍ ସଂକ୍ରମଣ ସ୍ଥିତିରୁ ଯଥେଷ୍ଟ ଭଲ ସ୍ଥିତିରେ ଅଛି। ଆଉ ଖୁବ୍ ସମ୍ଭବ ସେଥିପାଇଁ ଏତେ ଅଭାବ ଅସୁବିଧା ଭିତରେ ଜୀବନକୁ ନେଇ ଆଭିମୁଖ୍ୟ ସକାରାତ୍ମକ ସାଭଗ୍ୟ ହୋଇଛି, ମାନେ ଯେଉଁ ସବୁ ସକାରାତ୍ମକ ସେସବୁ ପ୍ରାୟ ରିଏଲରେ କନ୍ଭର୍ଟ ହୋଇଛି। ମହାମାରୀ ବିରୁଦ୍ଧରେ ଯୁଦ୍ଧ ତ ସରି ନାହିଁ, କିନ୍ତୁ ଜୀବନକୁ ନେଇ ଆମ ପ୍ରତ୍ୟୟ ଅତ୍ୟୁଟ ରହିଛି। ପର୍ଯ୍ୟବେକ୍ଷକଙ୍କ ମତ ଏଥର ସୁଖର ହିସାବ କିତାବରେ ପରିବର୍ତ୍ତନ ସ୍ପଷ୍ଟ। ସୁଖ ତୋଲିବାର ସୂଚକଙ୍କ ସବୁ ସିନା ଅପରିବର୍ତ୍ତିତ ରହିଅଛି, କିନ୍ତୁ ସେହି ଭିତରୁ ପରୋପକାର, ଉଦାରତା, ସହାନୁଭୂତି ଓ ସମବେଦନାର ଚଳିତ ସ୍ପର୍ଶ ବାରି ହୋଇ ପଡ଼ୁଛି। ପୂର୍ବ ବର୍ଷଗୁଡ଼ିକ ପରି ଗ୍ୟାଲପ ୱାର୍ଲ୍ଡ ପୋଲ୍ ତଥ୍ୟ ଉପରେ ଏଥର ମଧ୍ୟ ନିର୍ଭର କରାଯାଇଛି, ଏବଂ ବ୍ୟକ୍ତିଗତ ସୁଖ ସନ୍ତୋଷ ମୂଲ୍ୟାୟନ ନିମନ୍ତେ ସବୁଠାରୁ ଦୟନୀୟ ସ୍ଥିତି ପାଇଁ 0 ନମ୍ବର ରଖାଯାଇଥିବା ବେଳେ ସବୁଠୁ ଭଲ ଅନୁଭବ ପାଇଁ 10 ଧାର୍ଯ୍ୟ କରାଯାଇଛି। ମାନେ ଯୋଉ ରେଟ୍ ସବୁ କରାଯାଏ 0 ଆଉ 10। ପ୍ରକାଶିତ 146 ଦେଶର ସୂଚୀରେ ସଭା ଆଗରେ ଅଛି ଫିନଲ୍ୟାଣ୍ଡ, ଆଉ ସଭା ଶେଷରେ ଅଛି ଆଫଗାନିସ୍ତାନ। ଭାରତର ସ୍ଥାନ 136। ବାପାରେ, ଫିନଲ୍ୟାଣ୍ଡକୁ ରେଟ୍ ମିଳିଛି 7.8, ଆଫଗାନିସ୍ତାନକୁ ରେଟ୍ ମିଳିଛି 2.4, ଆଉ ଭାରତକୁ ରେଟ୍ ମିଳିଛି 3.7। ଏଥରକୁ ମିଶାଇ କ୍ରମାଗତ 5 ଥର ଫିନଲ୍ୟାଣ୍ଡ ତାଲିକାର ଶୀର୍ଷରେ, ଏବଂ ବହୁ ବର୍ଷ ଧରି ଆମେ ସିଡ଼ିର ତଳ ପାହାଚର ପାଖାପାଖି। ବିଜ୍ଞାପନ ଅନୁଯାୟୀ ଆମ ଆରୋହଣ ଆଦୌ ଲକ୍ଷଣୀୟ ନୁହେଁ, କାରଣ ଆମ ତଳକୁ ଅଛନ୍ତି ଜାମ୍ବିଆ, ତାଞ୍ଜାନିଆ, ୱାଣ୍ଡେ, ଜିମ୍ବାୱେ ପରି ଅର୍ଥନୀତି। ଏଇଠି କହି ରଖେ ଯେ ମୂଲ୍ୟାୟନ ଉପାଦାନ ଗୁଡ଼ିକ ଭିତରେ ରହିଛି ମୁଣ୍ଡ ପିଛା GDP, ମାନେ କି ମୋଟ ଘରୋଇ ଉତ୍ପାଦ, ଆୟୁଷ, ସାମାଜିକ ସହଯୋଗ, ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସ୍ୱାଧୀନତା, ପଦାନ୍ୟତା, ଦୁର୍ନୀତିକୁ ନେଇ ଆଭିମୁଖ୍ୟ ଏବଂ ଏକ କଳ୍ପିତ ହତଭାଗ୍ୟ ଦେଶ ସମାଜ ତୁଳନାରେ ନିଜ ଜୀବନର ଗୁଣାତ୍ମକତା ବାବଦରେ ମତାମତ। ଡିଷ୍ଟୋପିଆ ୟୁଟୋପିଆର ବିପରୀତ, ଅର୍ଥାତ୍ ସେହି କଳ୍ପିତ ମୂଲକରେ ଆୟ ଅତି କମ୍, ସ୍ୱାସ୍ଥ୍ୟ ସେବା ବିପନ୍ନ, ଶିକ୍ଷା ଅବହେଳିତ, ସ୍ୱାଧୀନତା ସବୁଠୁ କମ୍, ଏବଂ ଗୋଷ୍ଠୀ ଜୀବନରେ ସହଯୋଗ ସହଭାଗିତା ବିଲକୁଲ ନାହିଁ କହିଲେ ଚଳେ। ସମାଜ ତତ୍ତ୍ୱବିତ୍ମାନେ କହିଛନ୍ତି ଡିଷ୍ଟୋପିଆକୁ କଳ୍ପିତ କହିବା ବୋଧହୁଏ ଠିକ୍ ହେବ ନାହିଁ, କାରଣ ଅତି ଅବହେଳିତ ଚକଡ଼ା ଏବଂ ତାର ଅଧିବାସୀ ସେହି ଏକ ପୃଥିବୀରେ ଅଛନ୍ତି ଯେଉଁଠି ବର୍ଷ ପରେ ବର୍ଷ ଦେଶଗୁଡ଼ିକର ଭାଗ୍ୟ ବଦଳୁ ନାହିଁ, ଯେଉଁଠି କରୋନା ଟୀକାକରଣ 5 ଜନସଂଖ୍ୟାର ପ୍ରତିଶତକୁ ଏଯାଏଁ ଛୁଇଁପାରେ ନାହିଁ, 5% ଏପର୍ଯ୍ୟନ୍ତ ମଧ୍ୟ ଛୁଇଁ ନାହିଁ ସମ୍ପୂର୍ଣ୍ଣ ଜନସଂଖ୍ୟା। ପାଠକେ, January 6, 2022ରେ ପ୍ରକାଶିତ ଏକ ରିପୋର୍ଟ ଜଣାଯାଇଛି ଯେ କରୋନା ପ୍ରକରଣରେ ଯେଉଁଠି ସରକାର ଲୋକଙ୍କୁ ବିଶ୍ୱାସକୁ ନେଇଛନ୍ତି, ମହାମାରୀ ମୁକାବିଲା ଯଥା ସଚେତନତା କାର୍ଯ୍ୟକ୍ରମ, ସଂକ୍ରମିତ ଚିହ୍ନଟ,
ପରୀକ୍ଷା ଏବଂ ସଙ୍ଗରୋଧ ଓ ଚିକିତ୍ସାରେ ସହଯୋଗ ଲୋଡ଼ିଛନ୍ତି, ସେସବୁ ଅଞ୍ଚଳରେ ସଂକ୍ରମଣ ହ୍ରାସ ପାଇଛି, ମୃତ୍ୟୁହାର କମିଛି ଏବଂ ସବୁଠୁ ବଡ଼ କଥା, ଉଭୟ ଜୀବନ ଓ ବ୍ୟବସ୍ଥା ପ୍ରତି ଆସ୍ଥା ବଢ଼ିଛି। ଆଉ ସୁଖ ବିଜ୍ଞାନ ତ ଏତେ ସହଜ ପାଠ ନୁହେଁ। ଗୋଟିଏ ମତ ହେଉଛି, ଆଲୋଚ୍ୟ ସର୍ବେକ୍ଷଣରେ ବ୍ୟବହୃତ ବହୁମୂଲ୍ୟର ଉପାଦାନ ଗୁଡ଼ିକ ସୁଖ ପାଇଁ ଏକାବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ନପାରନ୍ତି। ଅର୍ଥାତ୍ ସୁଖ ସମ୍ପୂର୍ଣ୍ଣ ବ୍ୟକ୍ତିନିଷ୍ଠ ହୋଇପାରେ ଏବଂ ଧନ ସମ୍ପଦ, ପଦ ପଦବୀ, ପ୍ରତିପତ୍ତି ଇତ୍ୟାଦି ସାଧନ ସହିତ ଆଦୌ ସମ୍ପର୍କିତ ହୋଇନପାରେ। ସୁଖ ତ ପ୍ରଜାପତି ପରି ମୁକ୍ତ। ଦ୍ୱିତୀୟ ମତ, ଆଧ୍ୟାତ୍ମିକତାର ନାଁରେ ସୁଖର ସର୍ବନିମ୍ନ ଭୂମିକୁ କେହି ବି ଅଣଦେଖା କରିବା ଆତ୍ମପ୍ରବଞ୍ଚନା ଭିନ୍ନ ଆଉ କିଛି ନୁହେଁ। ଯାହାର ପେଟକୁ ଦାନା ନଅଣ୍ଟ, ତାର ପିଠି ଫୁଙ୍ଗୁଳା, ମୁଣ୍ଡ ଉପରେ ଯାହାର ଖୋଲା ଆକାଶ, ସେଠି କାହୁଁ ଆସିବ ସୁଖ, କାହୁଁ ଆସିବ ସନ୍ତୋଷ? ହଁ, ସେହି ଅସୂର୍ଯ୍ୟ ଉପନିବେଶରେ ଚିରକାଳ କରୋନା ହୁଏତ ନଥିବ, କିନ୍ତୁ ଦୁଃଖ ସେଠି ତାର ପସରା ମେଲେଇ ବସିଥିବ ଆହୁରି ଅନେକ ବର୍ଷ, ଯାହା ଯେକୌଣସି ମହାମାରୀ ଠାରୁ କମ୍ ଭୟଙ୍କର ହେବ ନାହିଁ। କାଲକ୍ରମା ଭର୍ତ୍ତି ପୃଥିବୀକୁ ଯେପର୍ଯ୍ୟନ୍ତ ଆମେ ସମ୍ମାନ କରିବା ପାଇଁ ଉଦ୍ୟମ ନ କରୁଛେ, ସେ ପର୍ଯ୍ୟନ୍ତ ସୁଖର ସମୀକରଣ ମଧ୍ୟ ଦୂରନ୍ତ ହୋଇ ରହିଥିବ, ଆପଣ ଚିନ୍ତା କରିପାରନ୍ତି। ଏବେ ଦେଖିବା ସମ୍ବାଦର ଏଡିଟୋରିଆଲ, ଏଥିସହିତ ଶେଷ ହୋଇଛି ଆମର ସମାଜର ଏଡିଟୋରିଆଲ ପେଜ୍। ଏବେ ଦେଖିବା ସମ୍ବାଦର ଏଡିଟୋରିଆଲ କ'ଣ ସବୁ ରହିଛି, ମାନେ ସମ୍ପାଦକୀୟ ପେଜ୍। ଏଥିରେ ଅଛି, ବୁଢ଼ାଟିଏ ହୋଇଥାଏ, ବୁଢ଼ା ହୋଇଥାଏ, ସରସ ରସ। ଲେଖକ ଏଠାରେ ଅଛନ୍ତି ସୁବାସ ପଟ୍ଟନାୟକ। ଶିଶୁଟିଏ ଛିଙ୍କିଦେଲେ ଗୁରୁଜନମାନେ ସଙ୍ଗେ ସଙ୍ଗେ ଆଶୀର୍ବାଦ ଦେଖନ୍ତି, ବୁଢ଼ା ହୋଇଥାଏ। ବୁଢ଼ା ହୋଇ ଦୀର୍ଘଜୀବୀ ହେବା ସତରେ କ'ଣ ଏକ ଆଶୀର୍ବାଦ? ମନୁଷ୍ୟ ଜନ୍ମ ହେବା ମାତ୍ରେ ବୁଢ଼ା ହେବାକୁ ଆରମ୍ଭ କରେ। ଦୀର୍ଘଜୀବୀ ହେବା ଜଣଙ୍କ ପାଇଁ ଆଶୀର୍ବାଦ ହୋଇପାରେ, ମାତ୍ର ଚଳିତ ସରି ସରି ଚାହୁଁଛି ମାତ୍ର ଗଳିତ ଦନ୍ତ, ସୀମିତ ଦୃଷ୍ଟି, ଅନ୍ତର୍ହିତ ଶ୍ରବଣ ଶକ୍ତି ସହିତ ଆନ୍ତରିକ ସରି ଏଠାରେ କ୍ଷମା ଚାହୁଁଛି ମୁଁ, ଟିକେ ଏଠାରେ ବ୍ଲର୍ ଭଳିଆ ଅଛି, କିଛି ଟିକେ ଠିକ ସେ ଦେଖାଯାଉନି, କ୍ଷମା ଏଥର ଚାହୁଁଛି। ପୁଣି ଥରେ ଆମେ ଆରମ୍ଭ କରିବା। ଶିଶୁଟିଏ ଛିଙ୍କିଦେଲେ ଗୁରୁଜନମାନେ ସଙ୍ଗେ ସଙ୍ଗେ ଆଶୀର୍ବାଦ ଦେଇ କୁହନ୍ତି, ବୁଢ଼ା ହୋଇଥା। ବୁଢ଼ା ହୋଇ ଦୀର୍ଘଜୀବୀ ହେବା ସତରେ କ'ଣ ଏକ ଆଶୀର୍ବାଦ? ମନୁଷ୍ୟ ଜନ୍ମ ହେବା ମାତ୍ରେ ବୁଢ଼ା ହେବାକୁ ଆରମ୍ଭ କରେ। ଦୀର୍ଘଜୀବୀ ହେବା ଜଣଙ୍କ ପାଇଁ ଆଶୀର୍ବାଦ ହୋଇପାରେ, କିନ୍ତୁ ଥରେ ଭାବି ଦେଖନ୍ତୁ ତ, ଯେ ଦାନ୍ତ ନଥିବ, ଦୃଷ୍ଟିଶକ୍ତି କମିଯାଇଥିବ ଏବଂ ଠିକ୍ ସେ ଶୁଣାଯାଇନଥିବ, ଶରୀରରେ ଅକ୍ଷମତା ଆସିଯାଇଥିବ, ଏସବୁ ପ୍ରକାର ଆଶୀର୍ବାଦକୁ ଅନେକ ସମୟରେ ଲୋକମାନେ ଅଭିଶାପ ବୋଲି ମଧ୍ୟ ଭାବନ୍ତି। ବୁଢ଼ା ହୋଇଥା ଆଶୀର୍ବାଦ ପଛରେ ଯେଉଁ ବିରୋଧାଭାସଟି ରହିଛି, ତାହା ହେଲା ଦୀର୍ଘ ଜୀବନରେ ତ ସମସ୍ତେ ଚାହାନ୍ତି, ଦୀର୍ଘ ଜୀବନ ତ ସମସ୍ତେ ଚାହାନ୍ତି, ମାତ୍ର ବୁଢ଼ା ହେବାକୁ କେହି ଚାହାନ୍ତିନି। ତାହେଲେ ଏ ଆଶୀର୍ବାଦ ଆମେ ପିଲାମାନଙ୍କୁ ଦେଉ କ'ଣ ପାଇଁ? ବାର୍ଦ୍ଧକ୍ୟକୁ ନା କହିବା ଏବେ ତ ଏକ ମାନସିକତା ହୋଇଗଲାଣି। ଖଳା ବାଳକୁ ରଙ୍ଗେଇ କଳା କରିବା, କସ୍ମେଟିକ୍ ସର୍ଜରୀ ଇତ୍ୟାଦି ଏବେ ବାର୍ଦ୍ଧକ୍ୟକୁ ଦୂରେଇ ରଖିବା ପାଇଁ ବ୍ୟବହାର କରାଯାଉଛି। ଆମର ଧାରଣା, ଯୁବକ ପରି ଦେଖାଗଲେ ବାର୍ଦ୍ଧକ୍ୟକୁ ଦୂରରେ ରଖିହେବ। ବୟସର ଯେଉଁ ଖଣ୍ଡିତ ଅଂଶକୁ ଆଧାର କରି ଜଣକୁ ଆମେ ବୃଦ୍ଧ କହିବା, ଅନେକ ବ୍ୟକ୍ତି ଅଶୀ ପରର ବୟସରେ ପହଞ୍ଚି ମଧ୍ୟ ସମ୍ପୂର୍ଣ୍ଣ ସକ୍ଷମ ଥାନ୍ତି ଏବଂ ଆଉ ଅନେକ 50 ଛୁଇଁଲା ବେଳକୁ ଅକ୍ଷମ ହେବା ଆରମ୍ଭ କରିଛି। ତେଣୁ ବୃଦ୍ଧାବସ୍ଥାଟି ବୟସର ଆଧାରରେ ନା ଶାରୀରିକ କ୍ଷମତାର ଆଧାରରେ ନିର୍ଣ୍ଣିତ ହେବ? କେଉଁ ଆଧାରରେ ଆମେ ନିର୍ଣ୍ଣୟ କରିବାକୁ? ପ୍ରକୃତରେ ବାର୍ଦ୍ଧକ୍ୟ ଆସିବାର ବୟସ ହେଉଛି ଆପଣ ଯେଉଁ ଦିନଠାରୁ ନିଜକୁ ବୃଦ୍ଧ ବୋଲି ଭାବିବାକୁ ଆରମ୍ଭ କରନ୍ତି। ପ୍ରକୃତ ବାର୍ଦ୍ଧକ୍ୟ ସେତେବେଳେ ଆସିଥାଏ ଯେତେବେଳେ ଆମେ ସ୍ୱପ୍ନ ଦେଖିବା ବନ୍ଦ କରିଦେଉ ଏବଂ ନିଜକୁ ଗୃହବନ୍ଦୀ କରି ଭୁଲିଯାଉ ଯେ ଯୌବନଟି ଶରୀର ଅପେକ୍ଷା ମନରେ ଅଧିକ ଥାଏ। ତାହେଲେ ସଫଳ ବାର୍ଦ୍ଧକ୍ୟ କ'ଣ? ଏହାର ଉତ୍ତର ପାଇବା କଷ୍ଟକର, କାରଣ ବୃଦ୍ଧାବସ୍ଥା ଏକ ପ୍ରକ୍ରିୟା ନା ପରିଣତି, ଏହା ଆମକୁ ଅଜଣା। ସଫଳ ବାର୍ଦ୍ଧକ୍ୟର ଅର୍ଥ ଏହା ହୋଇପାରେ ଯେ ବୟସ ଅନୁପାତରେ ସମ୍ପୂର୍ଣ୍ଣ ସୁସ୍ଥତା, ମାନସିକ ଓ ଶାରୀରିକ ସକ୍ଷମତା ଏବଂ ଅନ୍ୟମାନଙ୍କ ସହିତ ଅର୍ଥପୂର୍ଣ୍ଣ ସମ୍ପର୍କ ରଖିପାରିବାର କ୍ଷମତା।
ଯୌବନ ଆମ ପାଇଁ ପ୍ରକୃତିର ବରଦାନ ହୋଇପାରେ, ମାତ୍ର ବାର୍ଦ୍ଧକ୍ୟ ଗୋଟିଏ ସୁନ୍ଦର କଳାକୃତି। ବୃଦ୍ଧାବସ୍ଥାରେ ପାରିବାର ସରି ବୃଦ୍ଧାବସ୍ଥାରେ ପରିବାର ଓ ସମାଜ ସହିତ ସମ୍ପର୍କର ତାଳମେଳ ରହେ ନାହିଁ। ଗୋଟିଏ ପଟେ ପରିବାରଠାରୁ ଆମେ କିଛି ମୂଲ୍ୟ ଆଶା କଲାବେଳେ ପରିବାର ଆମଠାରୁ ମୁହଁ ବୁଲାଇ ନିଏ। ଆମର ଧାରଣା ପିଲାମାନଙ୍କୁ ଠିକରେ ମଣିଷ କରିଦେଲେ ବୃଦ୍ଧାବସ୍ଥାରେ ସେମାନେ ଆମର ଯତ୍ନ ନେବେ, ଏହା କେବଳ ଏକ ମାନସିକ ସାନ୍ତ୍ୱନା। ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାନଙ୍କ ପାଇଁ ସମୟ ଦେବା ଦେଇପାରିବା ଏକ ଅସମ୍ଭବ କଥା। ଅନେକ ଲୋକ ବୟସ୍କମାନଙ୍କୁ ସମାଜର କଣ୍ଟକ ଓ ପରିବାରର ବୋଝ ବୋଲି ଭାବିଥାନ୍ତି। ଆପଣଙ୍କ ଜୀବନ ଅନ୍ୟ ପାଇଁ ଯେ ପର୍ଯ୍ୟନ୍ତ ମୂଲ୍ୟବାନ ଥାଏ, ସେ ପର୍ଯ୍ୟନ୍ତ ଜୀବନର ନିଜସ୍ୱ ବୈଭବ କିଛି ଥାଏ। ବାର୍ଦ୍ଧକ୍ୟରେ ସେ ବୈଭବ ଅଭାବ କାରଣରୁ ଜୀବନର ଅବମୂଲ୍ୟାୟନ ହୋଇ ବୃଦ୍ଧ ବ୍ୟକ୍ତିଟି ଅଲୋଡ଼ା ହୋଇଯାଏ। ଏବର ସମ୍ପୂର୍ଣ୍ଣ ଅକ୍ଷମ ବୃଦ୍ଧଟି ଦିନେ ନିଜ ପେଟକୁ କାଟି ସେମାନଙ୍କୁ ମଣିଷ କରିଥିଲା, ତାର ସନ୍ତାନମାନେ ସେ କଥା ଭୁଲି ଯାଆନ୍ତି। ଜଣେ କବି ଲେଖିଥିଲେ, ନିଢ଼େ ନିଚେ ଗିରେ ସୁଖେ ପତ୍ତେ ପର ଅଦବ ସେ ଚଲନା ଜରା କଭି କଡ଼ି ଧୂପ ମେ ତୁମନେ ଇନସେ ହି ପନାହ ମାଙ୍ଗି ଥି। ଭୂପତିତ ଶୁଖିଲା ପତ୍ର ଉପରେ ସମ୍ଭ୍ରମେ ମେ ପକାଓ ପାଦ, କେବେ ପ୍ରଚଣ୍ଡ ଖରାରେ ଦିନେ ଏ ପତ୍ରକୁ ତୁମେ ମାଗିଥିଲା ଆଶ୍ରୟ। ମାନେ କି ଏଠାରେ କହୁଛନ୍ତି ଯେ ଯୋଉଠି ମାଟିରେ ପଡିଥିବା ପତ୍ର ଉପରେ ତୁମେ ଟିକେ ଧୀର ସ୍ଥିର ରୂପରେ ପାଦ ପକାଅ, ଏହାକୁ ଦଳି ଚକଟି ଦିଅନି, କାରଣ ପ୍ରଚଣ୍ଡ ଖରା ସମୟରେ ଦିନେ ଇଏ ତୁମକୁ ଛାଇ ଦେଇଥିଲା, ଆଶ୍ରୟ ଦେଇଥିଲା। ବାଃ, ସତରେ ବହୁତ ସୁନ୍ଦର ଧାଡ଼ି ଥିଲା। ଜୀବନର ସତ୍ୟ ପାଖରେ ପହଞ୍ଚିବାକୁ ବାର୍ଦ୍ଧକ୍ୟ ହିଁ ପ୍ରକୃଷ୍ଟ ସମୟ। ଏ ବୟସରେ ଜଣେ ତା ଦକ୍ଷତା, ପ୍ରତିଭା, ଜ୍ଞାନ ଓ ଅଭିଜ୍ଞତାକୁ ବାଣ୍ଟି ମାନସିକ ସୁଖ ପାଇପାରିବ। ତେଣୁ ବାର୍ଦ୍ଧକ୍ୟ କେବଳ ବୟସର ଉଡ଼ାଣ ନୁହେଁ, ମନୀଷାର ସୂର୍ଯ୍ୟୋଦୟ ମଧ୍ୟ। ଶିଶୁକୁ ବୁଢ଼ା ହୋଇଥା ଆଶୀର୍ବାଦ ଦେବାର କାରଣ ହେଲା, ବୃଦ୍ଧାବସ୍ଥା ଆସିଲେ ମନୁଷ୍ୟ ପୁନଶ୍ଚ ଶିଶୁ ପାଲଟିଯାଏ, ଉଭୟ ଅବସ୍ଥା ଏକାପରି। ତେଣୁ ବାର୍ଦ୍ଧକ୍ୟ ହେଉଛି ଆମର ଦ୍ୱିତୀୟ ଶୈଶବ। କେବଳ ପାର୍ଥକ୍ୟ ହେଉଛି ଶିଶୁଟି ପରିବାରର ଆଶା ଓ ଭରସା ହେଲାବେଳେ ବୃଦ୍ଧମାନେ ପରିବାର ଉପରେ ବୋଝ ହୋଇଥାନ୍ତି, ତଥାପି ଶୈଶବ ଓ ବାର୍ଦ୍ଧକ୍ୟ ହାତ ଧରାଧରି ହୋଇ ଚାଲିଥାନ୍ତି। ସେଦିନ ପାର୍କରେ ବେଞ୍ଚରେ ଜଣେ ବୃଦ୍ଧ ବସିଥିଲେ। ପିଲାଟିଏ ଆସି ମୁହଁ ଶୁଖାଇ ପାଖରେ ବସିଲା। ବୃଦ୍ଧ ପଚାରିଲେ, ମନ ଦୁଃଖ କାହିଁକି? ପିଲାଟି କହିଲା, ଘରେ ବଡ଼ମାନେ ମୋ ପ୍ରତି କେବେ ଧ୍ୟାନ ଦେଉନାହାନ୍ତି କି ମୋ କଥା ବୁଝୁନାହାନ୍ତି। ବୃଦ୍ଧ ହସି ଦେଇ କହିଲେ, ମତେ ବି କେହି ଘରେ ଧ୍ୟାନ ଦିଅନ୍ତିନି, ଏବେ ଚାଲ ସାଙ୍ଗ ହୋଇ ଖେଳିବା। ପିଲାଟି କହିଲା, ମୁଁ ତ ତୁମଠୁ ଛୋଟ, ମୁଁ ପିଲାବେଳେ କାନ୍ଦେ, ସାଙ୍ଗ ହେବା କେମିତି? ବୃଦ୍ଧ କହିଲେ, ମୁଁ ବି ତୁମ ପରି କାନ୍ଦେ। ପିଲାଟି ପୁଣି କହିଲା, ଖାଇଲା ବେଳେ ହାତରୁ ଚାମଚ ଖସି ପଡ଼ିଲେ ଘରେ ମତେ ଗାଳି ଦିଅନ୍ତି। ବୃଦ୍ଧ କହିଲେ, ମୋର ବି ସେମିତି ହୁଏ, ଆଉ ମୁଁ ବି ଗାଳି ଶୁଣେ। ଏଥର ବୃଦ୍ଧଙ୍କ କାନ ପାଖରେ ମୁହଁ ଲଗାଇ ପିଲାଟି ଶେଷ ପ୍ରତିବାଦଟି କହିଲା, ଛ ମୁଁ କେବେ କେମିତି ପ୍ୟାଣ୍ଟରେ ଶୁଶୁ କରିଦିଏ। ବୃଦ୍ଧ ହସି ହସି ଦେଇ କହିଲେ, ଆରେ ମୁଁ ବି। ତାପରେ ଉଭୟ ହାତ ଧରାଧରି ହୋଇ ଆଗକୁ ଚାଲିଲେ। ବୟସକୁ ଲୁହରେ ନ ମାପି ସର୍ବଦା ହସରେ ମାପନ୍ତୁ। ବୃଦ୍ଧାବସ୍ଥାରେ ଜଣେ ହସିପାରିବାର ରହସ୍ୟ ହେଉଛି ଏକାନ୍ତ ଜୀବନ ସହିତ ତାର ଗୁପ୍ତ ସନ୍ଧି ସନ୍ଧିର ସର୍ତ୍ତ ପାଳନ କରିଚାଲନ୍ତୁ। ଦେଖିବେ, ଶେଷ ହସଟି ଆପଣଙ୍କର ନିଶ୍ଚୟ କାହାରି ସ୍ମୃତି ହୋଇ ରହିଯିବ ଓ ବୁଢ଼ା ହୋଇଥିବା ଆଶୀର୍ବାଦଟି ସତ୍ୟ ପରିଣତ ହୋଇଯିବ। ବାଃ, ଏକ ସୁନ୍ଦର ଲେଖାଟିଏ ଏହା। ଏବେ ଦେଖିବା ଆଉ ଏକ ନିବନ୍ଧ, ଆଉ ଏକ ଉଦ୍ଧୃତାଂଶ, ଯାହାକି ବହି ମେଳାର କଥା ଓ ବ୍ୟଥା। ଏଠାରେ ସାହିତ୍ୟିକ ଅଛନ୍ତି ଅସିତ ମହାନ୍ତି। April 2-10 ବିତିଗଲା। ଏ 9 ଦିନ ଥିଲା ନିରୁପଦ୍ରବ୍ୟ। ଭୁବନେଶ୍ୱରରେ ଘୂର୍ଣ୍ଣିଝଡ଼, ବର୍ଷା କି କାଳବୈଶାଖୀ କିଛି ବି ହେଲା ନାହିଁ। ଜନତା ମଇଦାନରେ 28 ମାର୍ଚ୍ଚରେ ଆରମ୍ଭ ହୋଇଥିବା 16 ତୋଷାଳୀ ମେଳା 10 ତାରିଖ ଯାଏଁ ଚାଲି 16 କୋଟି ଟଙ୍କାର ବେପାର କଲା। ଏପରିକି ଯେଉଁ ପ୍ରଦର୍ଶନୀ ପଡ଼ିଆରେ April 2-10 ଯାଏଁ ପୁସ୍ତକ ମହୋତ୍ସବ ଅକ୍ଷର ଆୟୋଜିତ ହୋଇଥାନ୍ତା, ସେହି ପଡ଼ିଆର ପୂର୍ବାଂଶରେ 27 ମାର୍ଚ୍ଚ ପୂର୍ବରୁ ଆରମ୍ଭ ହୋଇଥିବା ହ୍ୟାଣ୍ଡଲୁମ୍ ଫ୍ୟାବ୍ ବି ସଫଳତାର ସହ ଚାଲିଛି। ତାହା ଚାଲିବ 27 ଏପ୍ରିଲ ଯାଏଁ। ଏହି ଲେଖା ପ୍ରସ୍ତୁତ ହେବା ବେଳକୁ ସେ ହସ୍ତତନ୍ତ ମେଳାକୁ ଦୀର୍ଘ 19 ଦିନ ବିତି ଯାଇଥିଲେ ମଧ୍ୟ ଦିନଟିଏ ବି ଘୂର୍ଣ୍ଣିଝଡ଼, ବର୍ଷା କି କାଳବୈଶାଖୀ ହୋଇନାହିଁ। ପ୍ରବଳ ଲୋକଗହଳିରେ ମେଳା ଚାଲିଛି। ପୁଣି ପୁରୀର ଅର୍ବାନ୍ ହାଟରେ ଠାରେ ବି ଏବେ March 31 April 16 ଯାଏଁ ଚାଲିଛି ବୟନିକାର ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ପାଣିପାଗ ବିଭାଗର ରାଜ୍ୟ ତଥ୍ୟ ଅନୁସାରେ ଚଳିତ April 1-12 ପର୍ଯ୍ୟନ୍ତ ଭୁବନେଶ୍ୱରରେ ପାଣିପାଗ ଥିଲା ନିର୍ମଳ ଓ ନିରୁପଦ୍ରବ୍ୟ। ସର୍ବାଧିକ ହାରରେ ତାପମାତ୍ରା ଥିଲା 30-31 ଡିଗ୍ରୀ ସେଲସିୟସ। ଏହି ସମୟରେ ମଧ୍ୟାହ୍ନର କେତୋଟି ଘଣ୍ଟା ବ୍ୟତୀତ ରାଜଧାନୀବାସୀ ଚୈତାଳି ବା ମୃଦୁମଳୟର ଅନୁଭବ ବି ପାଇଥିଲେ। ଅଂଶୁଘାତର ପରିସ୍ଥିତି ମଧ୍ୟ ଦିନେ ହେଲେ ସୃଷ୍ଟି ହୋଇନଥିଲା। ତେବେ ଅନ୍ୟ ମେଳା ପୂର୍ବ ନିର୍ଦ୍ଧାରିତ ଅବଧି ଅନୁସାରେ ଚାଲିଥିବା ବେଳେ କାହିଁକି ବାତିଲ କରାଗଲା ଏ ବର୍ଷର ପୁସ୍ତକ ମେଳା? ଏହାର ସ୍ପଷ୍ଟ ସୂଚନା ଏ ସ୍ତମ୍ଭର ପୂର୍ବ ଅଧ୍ୟାୟ, ମାନେ କି 1 ଏପ୍ରିଲ 2022 ଦିଆଯାଇଛି। ମାର ମାର ଭଣ୍ଡାରିଆକୁ ମାର ନୀତିରେ
ରାଜ୍ୟ ସରକାର ଓଡ଼ିଶା ଉତ୍ସବ ପାଳନ ପାଇଁ ପୁସ୍ତକ ମେଳା ବନ୍ଦ କଲେ ବୋଲି ସେଥିରେ କୁହାଯାଇଛି। ଏବେ ସେ ବାବଦରେ ସବିଶେଷ ତଥ୍ୟ ହସ୍ତଗତ ହୋଇଛି। ଲାଗୁଛି ଏଇଟା ସେତେ ଇଫେକ୍ଟିଭ ଲାଗୁନି ମୋତେ, ଏହା ସହିତ ସମୟ ମଧ୍ୟ ଏପଟେ ଅତିକ୍ରାନ୍ତ ହେବାକୁ ବସିଲା, କାରଣ 1 ଘଣ୍ଟା ଭିତରେ ଏସବୁକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏତେ ବଡ଼ ପଢ଼ିବା ପାଇଁ ଏବେ ମଧ୍ୟ ସମୟ ନାହିଁ, ଆପଣମାନେ ମଧ୍ୟ ପଜ୍ କରି ପଢ଼ିପାରିବେ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ହେଡିଂ ଦେଖାଇ ଦେଉଛି। ଏବେ ବାସ୍ ଆଉ ଗୋଟେ ପ୍ରବନ୍ଧ ଦେଖିଦେବା, କ୍ଷମା ଚାହୁଁଛି ଏଥିପାଇଁ, କ୍ଷମା ଚାହୁଁଛି ଅସିତ ମହାନ୍ତ ଠାରୁ, କାରଣ ଏହା ଏକ ପୂର୍ବ ଘଟଣା ଉପରେ ଆଧାରିତ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓରେ ବନେଇନି, ତେଣୁକରି ପୂର୍ବ ଘଟଣା ଉପରେ ମୋର ତ ସେଭଳି କୌଣସି ଧାରଣା ନାହିଁ, ତେଣୁକରି ନୂଆ ଘଟଣା ଉପରକୁ ଆଗକୁ ବଢ଼ିବା ଉଚିତ ହେବ ନାହିଁ। ଏବେ ଦେଖିବା ଆଉ ଏକ ପ୍ରବନ୍ଧ, ଯାହାର ନାଁ ହେଲା ଅପରିଚିତ ପରିଚିତ। ଯେତେବେଳେ କ୍ରୋଧର ଦାବାନଳ ଲେଲିହାନ ଶିଖା ସହିତ ବାହାରି ଆସେ, ସେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର ପରିଣତ ହୋଇଯାଏ। ସେହିଭଳି ସ୍ଥଳେ ଜଣେ ଅତି ପରିଚିତ ବ୍ୟକ୍ତି ମଧ୍ୟ କାଣ୍ଡଜ୍ଞାନ ଶୂନ ଅପରିଚିତ ଭଳି ଦିଶିଥାଏ। ଗଲା ସୋମବାର ରାତିରେ ମଧ୍ୟ ତାହା ହିଁ ଘଟିଥିବ। ହତ୍ୟାକାଣ୍ଡର ଶିକାର ପରିବାରର ସଦସ୍ୟମାନେ ଏକ ଦୁର୍ବିଷହ କ୍ଷଣରେ ସେମାନଙ୍କର ଜଣେ ଅତି ପରିଚିତକୁ ଏକ ଅପରିଚିତ ଘାତକ ରୂପେ ଦେଖି ନିଶ୍ଚିତ ଭାବେ ହତବାକ୍ ହୋଇଯାଇଥିବେ। ବାଇବେଲର ବର୍ଣ୍ଣନା ଅନୁସାରେ ପୃଥିବୀ ପୃଷ୍ଠରେ ସଂଗଠିତ ହୋଇଥିବା ପ୍ରଥମ ହତ୍ୟାକାଣ୍ଡରେ କେନ୍ ନାମକ ଜଣେ ତରୁଣ ତାର ଭାଇ ଆବେଲକୁ ମାରି ପକାଇଥିଲା। ଏହା ପଛରେ ନିହିତ କାରଣ ଥିଲା ଈର୍ଷା, ଏବଂ ଈର୍ଷାର କାରଣ ଥିଲା ଜଣେ କୃଷକ ଭାବେ ଜୀବନ ପ୍ରାରମ୍ଭ କରିଥିବା କେନ୍ ଦ୍ୱାରା ଅର୍ପିତ ଭୋଗକୁ ନଜର ଅନ୍ଦାଜ କରି ଈଶ୍ୱର ତାର ପଶୁପାଳକ ଭାଇ ଆବେଲର ଭୋଗକୁ ସାଦର ଗ୍ରହଣ କରିଥିଲେ। ଏବଂ ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ସର୍ବତ୍ର ସଂଗଠିତ ହୋଇ ଆସୁଥିବା ଅସମରୀ ହତ୍ୟାକାଣ୍ଡରେ ପ୍ରମୁଖ ଭାବେ ପରିଚିତମାନେ ହିଁ ହତ୍ୟାକାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ସେହି ପରିପ୍ରେକ୍ଷୀରେ ଗଲା ସୋମବାର ରାତିରେ କଟକର ସାଲେପୁର ଅନ୍ତର୍ଗତ କୁଶୁପୁର ଗାଁରେ ସାରା ରାଜ୍ୟର ବିବେକକୁ ଦୋହଲାଇ ଦେଇଥିବା ଭଳି ଘଟଣା ଏକ ଅତ୍ୟନ୍ତ ବିଭତ୍ସକାରୀ ଘଟଣା, ଯେଉଁଠି କେନ୍ ଭୂମିକାରେ ଥିଲା ଶିବ ସାହୁ ନାମକ ଜଣେ ବ୍ୟକ୍ତି ଦ୍ୱାରା ନିଜର ବଡ଼ ଭାଇ ଏବଂ ତାଙ୍କ 5 ଜଣିଆ ପରିବାରକୁ ନିଶ୍ଚିନ୍ନ କରିଦିଆଯାଇଛି। ଏକ କ୍ଷୁଦ୍ର ଆଲୋଚନା ଲାଗି ଅବକାଶ ସୃଷ୍ଟି କରିଥାଏ ଏହି ଘଟଣାଟି। ଏହି ଆଲୋଚନା ବେଳେ ଏଭଳି ଅନେକ ଘଟଣା ସ୍ମରଣକୁ ଆସିଥାଏ, ଯେହେତୁ ବିଭିନ୍ନ ବ୍ୟକ୍ତି ସେମାନଙ୍କ ନିକଟ ସମ୍ପର୍କୀୟମାନଙ୍କୁ ଅତି କ୍ରୂରତାର ସହିତ ହତ୍ୟା କରିଥାନ୍ତି, ଯାହା ନେଇ ଅଧିକାଂଶ ସ୍ଥଳେ ପୂର୍ବରୁ ଅନୁମାନ ଲଗାଇବା ବା ପରେ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିଛି। ଯେମିତି ଗଲା 1 ତାରିଖ ଦିନ ବଲାଙ୍ଗୀରରେ ଘଟିଥିବା ଏ ଘଟଣା, ଯେଉଁରେ ଗୋଟିଏ ଟୋକେଇ ମାଗି ତାହା ନ ପାଇବା କାରଣରୁ ଜଣେ ଉତ୍କ୍ଷିପ୍ତ ଯୁବକ ନିଜ ଘରେ ଏକାଠି ରହୁଥିବା ନିଜ ଖୁଡ଼ି ଓ ଜେଜେମାଙ୍କୁ ହତ୍ୟା କରିଛି। ତେବେ ଏହି ସନ୍ଦର୍ଭରେ ଯାହା ପ୍ରଣିଧାନ ଯୋଗ୍ୟ ତାହା ହେଲା, ଏଭଳି ହତ୍ୟାକାଣ୍ଡ ଗୁଡ଼ିକ ପଛରେ ଥିବା ତତ୍କାଳ କାରଣ ଗୁଡ଼ିକ ବାହାରକୁ ଅତ୍ୟନ୍ତ ମାମୁଲି ଭଳି ମନେ ହୋଇଥାଏ। ଉଦାହରଣ ସ୍ୱରୂପ, ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଛୁଟି ଦରଖାସ୍ତ ଅଗ୍ରାହ୍ୟ ହୋଇଗଲେ କେହି କେହି ସୈନିକ ହିତାହିତ ଜ୍ଞାନ ହରାଇ ଆଖିବୁଜା ଗୁଳି ଚଳାଇ ସହକର୍ମୀ ଉପରୁତ ଅଧିକାରୀଙ୍କୁ ହତ୍ୟା କରନ୍ତି। କୁଶୁପୁର ଗଣହତ୍ୟା ଘଟଣାର ପୂର୍ବ ରାତିରେ ପାଇଖାନା ବ୍ୟବହାରକୁ ନେଇ ହୋଇଥିବା କଳହ ବିଷୟରେ ଏଠାରେ ଦ୍ରଷ୍ଟବ୍ୟ, ମାନେ କି ତାଙ୍କ ଅଭିଯୁକ୍ତର ପତ୍ନୀଙ୍କ ବୟାନ ଅନୁସାରରେ, ଏଭଳି ସ୍ଥଳେ ଏତେ ବଡ଼ ଅପରାଧ ଲାଗି ଏଭଳି କାରଣକୁ ଅତ୍ୟନ୍ତ ମାମୁଲି ବୋଲି ମଧ୍ୟ ବିବେଚନା କରାଯାଏ। କିନ୍ତୁ ପ୍ରକୃତରେ ଏସବୁ ଆଦୌ ମାମୁଲି ନୁହେଁ, ବରଂ ଏସବୁ ସେହି ବୈଦ୍ୟୁତିକ ସ୍ପାର୍କ ତୁଲ୍ୟ, ଯାହା ଦୀର୍ଘକାଳ ଧରି ବିଭିନ୍ନ କାରଣରୁ ମନ ଭିତରେ ଅବରୋଧ ହୋଇ ରହିଥିବା ଆକ୍ରୋଶର ଭଣ୍ଡାର ଭିତରକୁ ଛିଟକି ଯାଇ ବିସ୍ଫୋରଣ ଘଟାଇଥାନ୍ତି ଏବଂ ଅସମ୍ଭବ ଭଳି ଲାଗୁଥିବା ଦୁର୍ଘଟଣାମାନ ସମ୍ଭବ କରନ୍ତି। ନିହାତି ଭାବରେ ଆପଣମାନେ ଯଦି କୌଣସି ବିଦ୍ୟୁତ୍ ତାର ଦେଖିବେ, ତା ଭିତରେ ମଧ୍ୟ